हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा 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 हरे हरे, हरे राम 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 हरे हरे। हरे कृष्णा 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 हरे हरे, हरे राम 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 हरे हरे। जय जय प्रभुपाद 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 प्रभुपाद। जय जय गुरुदेव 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 गुरुदेव। निताय बोल हरि बोल हरि बोल हरि बोल हरि बोल मंगलम हरिनाम संकीर्तन की जय। विष्णुपाद परमहंस परिव्राजाचार्य श्रीष्मौर गोविंद गोस्वामी गुरु महाराज की जय। विष्णुपाद परमहंस परिव्राजाचार्य अष्टोत्तर सत्र श्रीष्मदरणविंद भक्ति वेदांत स्वामी श्रील प्रभुपाद जी महाराज की। जगद्गुरु श्रील भक्ति सिद्धांत सरस्वती ठाकुर प्रभुपाद जी महाराज की। जय सच्चिदानंद श्री श्री भक्ति विनोद ठाकुर की। जय अनंत कोटि वैष्णव वृंद की। जय नामाचार्य श्री हरिदास ठाकुर की। जय प्रेम से कह श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद की। जय श्री श्री गौर निताय श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की। जय श्री श्री गौर राधा गोपीनाथ जोगी। जय श्री श्री चैतन्य शिक्षाष्टकम की। जय अनंत कोटि वैष्णव वृंद की। जय समवेत गौर भक्त वृंद की। निताय गौरतमनंदे हरि हरि बोल। ओम ज्ञानं तिमिरांधस्य ज्ञानंजनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदाम्यहं ददाति स्वपदान्तिकम्। वंदेहं श्रीगुरौ श्रीयुतपदकमलं श्रीगुरुन् वैष्णवांश्च श्रीरूपं सग्रजातं सहगणरघुनाथानितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादं सहगणललिताश्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्ते नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे। हे कृष्ण करुणा सिंधो दीनबंधो जगतपते गोपेश गोपिका कंद राधाकंद नमस्तुते। तप्त कंचन गौरंगे राधे वृंदावनेश्वरी
वृषभानुसुते देवी प्रणमामि हरिप्रिये वंशाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यो वैष्णवेभ्यो नमो नमः नमो महावदन्याय कृष्णप्रेम प्रदायते कृष्णाय कृष्णचैतन्य नाम्ने गौरत्पीशे नमः जय श्री कृष्ण चैतन्य प्रभो नित्यानंद श्री अद्वैत गदाधर शिवासादि गौरभक्तवृंद हरे कृष्ण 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 हरे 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 राम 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 हरे हरे आजानुलंबित भुजौ कनकावदातौ संकीर्तनैकपितरौ कमलायताख्यौ विश्वंभरो द्विजवरो जुगधर्मपालो वंदे जगत प्रिय करो करुणा बतारो वंदे जगत प्रिय करो करुणा बतारो वंदे जगत प्रिय करो करुणा बतारो ओम नमः भगवते वासुदेवाय ओम नमः भगवते वासुदेवाय ओम नमः भगवते वासुदेवाय हरे कृष्ण सर्वप्रथम और परमार्थ्य गुरुदेव श्रीष्म राधा गोविंद दास स्वयं गुरु महाराज अभय चरण कमल तले अनंत कोटि दंडवत प्रणाम पूर्वक निजक समर्पित करी कृपा भिक्षा करी श्रीष्म गौर गोविंद गोस्वामी गुरु महाराज तथा श्रील प्रभुपाद महाराज एवं विशेषकर सच्चिदानंद श्री श्री भक्तिविनोद ठाकुर तथा समस्त साधु गुरु वैष्णव आचार्य चरण कमल तले अनंत कोटि दंडवत प्रणाम पूर्वक निजक समर्पित करी कृपा भिक्षा करी प्रभु श्री श्री गौरनीता श्री श्री कृष्ण बलराम श्री श्री जगन्नाथ बलदेव सुभद्रामहरणी श्री श्री गौर राधा गोपीनाथ जीवन महत्वासी दे उपस्थित समस्त सत्ता वैष्णव भक्त मान चरण कमल दंडवत प्रणाम निवेदन पूर्वक एवं जो मैंने अनलाइन दर्शन करवण कर समस्त भक्त मान पादपद्म तले दंडवत प्रणाम पूर्वक कृपा भिक्षा कर श्री श्री चैतन्य शिक्षाष्ट कथा कीर्तन निजक समर्पित करुँ विशेषकर आम महाप्रभुरी जो रचित शिक्षाष्टकम शिक्षा तो विभिन्न प्रकार अच्छी जमी कहुए शिक्षाष्टकम कौन शिक्षा तो विभिन्न प्रकार अच्छी प्रत्येक वस्तु शिक्षा लाभ करार अच्छी जमी आजिकल एटा समस्ते बुझीपारती जमी प्रति कार्यक्रम को शिक्षा पड़ी जदि से बहुत कौन कह देहगत हो जाइए प्रति जन्म से कार्य करे तथा आम शिखापी पड़ी जमी चलिया चलने शिखापी पड़ी न शिखले आम चली पारानी गोटे छुआ कौन उठी कौन मन को चल पड़ जाऊ मन को चल पार नहीं शिखुची तेनाली शिखे था माँ बापा भाई गुरुजन मैंने हाथ धरी शिखे था चलवा बसवाप प्रयास कर शिक्षा दि जाऊँ प्रति कार्य लेखिया शिक्षा दि जाऊँ पढ़ा शिक्षा दि जाऊँ सैकल चलवा शिक्षा दि जाऊँगी आप देखिए समस्ते गाड़ी चलाउं ड्राइविंग ट्रेनिंग इनट्यूट सब अच्छी शिक्षा लाभ कर तो विभिन्न अनुष्ठान मध्यम विभिन्न व्यक्ति विभिन्न प्रकार शिक्षा लाभ करती महाप्रभु जो शिक्षा यहाँ कौन यटा कि शिक्षा पुणी शिक्षा अष्टकम अष्टकम कहगला आठटा शिक्षार मूलमंत्र कहुं ये शिक्षा कौन पाई तेणु जीवन प्रति पदक्षेप जमी आम बारंबार से कथा सूचना प्राप्त हो आसुले ये शरीर छाड़िया पर्यंत शिक्षा लाभ करार अच्छे यमें केवल ये कहूँ कि प्रकृत में सिद्धांत कौन सिद्धांत हूँ भगवान धाम को जीवा पर्यंत आमको शिक्षा लाभ करें केवे परिपूर्ण प्राप्त होने
परिपूर्णता सेतेबेले विचार करा जीव जेतेबेले से भगवान को धाम को जिया पे से योग्य विवेचित हो जाए। तेणु भगवान को धाम को जिया पे योग्य विवेचित हो गला पर तार शिक्षार आवश्यकता नहीं, सी तो शिक्षा लाभ कला परिपूर्ण प्राप्त होगा सी जीव भगवान को धाम को। तेणु भगवान को धाम को जीवापी जो सब साधन रही आम से शुणुले ना प्रयोजन जो आम शुणुले प्रयोजन हूँ साधन भक्ति सुनह विचार सर्वदेश जन सर्वजन देश काल दशाते व्याप्ति जार। तेणु प्रयोजन ये हूँ साधन भक्ति, ये जो साधन भक्ति यहाँ हूँ सॉरी अभिधेय अभिधेय साधन भक्ति अभिधेय हूँ साधन भक्ति। ये साधन भक्ति को केमी शिक्षा लाभ करा जाए ये शिक्षा लाभ करुचे आम कौन लाभ करुचे यहाँ जगतवासी समस्त प्रजोज्य ये शिक्षादाता किए शिक्षादाता हूँ स्वयं भगवान। तेणु अभिधेय जो साधन भक्ति ये साधन भक्ति केमी आम जाजन करवा केमी सुष्ठु भाव आचरण करवा कमी भगवान प्रिय हवा भगवान निकटतर होगा देखुना आम यंत जहाँ श्रवण कर आसीचे तो तीनोटो श्लोक आम आलोचना करुचे तृतीय नंबर श्लोक आलोचना करुचे यहीपर्यंत आम जहाँ आलोचना करे तार उद्देश्य कौन उद्देश्य केवल आम साधन को केमी आम श्रृंखलित करना ना कि अच्छी कहना आम साधन को केमी श्रृंखलित करवा साधन श्रृंखलित हेल्ले कौन हम आम चरित्र मार्जित हो तद्वारा कौन हम आम जीवन को श्रृंखलित भाव गढ़ी पार भक्त आम कौन भक्ति करुचे बोली किसी गोटे आस्वादन हम एवं भगवान दृष्टि आकर्षण आम कौन पात्र होगा से कथा आम श्रवण कर तेणु भगवान दृष्टि आकर्षण पात्र हवा से यही सब साधन पाई आम भाव उचित ना आम सब साधन सब सूक्ष्म रहस्य गुड़ाक आम सब जाणीचे जना अच्छी ना आम जानी आम केवल ये जानचे प्रभुपात कहते हैं कौन चांद हरे कृष्ण एंड बी हैप्पी बस ठीक अच्छे नाम करवा प्रभुपात कहीं अति सहजे कहते चांद हरे कृष्ण एंड बी हैप्पी एत कहीं नहीं प्रभुपात कही ना बोली कहनी प्रभुपाद सब आम जहाँ आलोचना करे कौन प्रभुपाद सब रहस्य रही साधारण व्यक्ति को जो मैंने नाम करना से कहुच्छे चांद हरे कृष्ण एंड बी हैप्पी कि नाम जो मैंने कर आसीगले भक्ति मार्ग को से खामखेली नाम करने कहनी ना से श्रृंखलित भाव नाम करवा उचित साधारण भक्ति जो से कौन अविधेय निजक व्रति रखिंट से समय से साधन को केमी श्रृंखलित भाव करे ये ही हूँ महाप्रभु शिक्षा। तेणु आम जहाँ श्रवण कर प्रथम दिन रु संबंध अविधेय प्रयोजन ये तीनोटी वस्तु यही शिक्षाष्टकम अच्छा तेणु शिक्षा जो शिक्षा दौरान महाप्रभु तीन टी जगह शिक्षा रही संबंध विषय शिक्षा लाभ करे अविधेय विषय शिक्षा लाभ करुचे और प्रयोजन वस्तु प्रयोजन कृष्ण प्रेम प्राप्त होगापर से स्थितिटा कौन से भी शिक्षा आसो आश्लिष सेवा पाद पादता मत दर्शन सी जो श्लोक अच्छा सी बहुत उच्च स्थिति तेणु आमको शिक्षा लाभ करार अच्छी बारंबार बारंबार ये कथा श्रवण करवा उचित शिक्षाष्टकम को से प्रतिदिन प्रभुपाद निर्देश अनुसार आम प्रतिदिन आवृत्ति करुचे प्रतिदिन आम स्मरण करुचे आ महाप्रभु तो से कथा कृष्णदास कवरेज को से कथा कौन थे प्रभुर शिक्षा प्रभुर शिक्षाष्टक श्लोक जे पढ़े शुने जी प्रभु शिक्षाष्टक श्लोक को पढ़ुचे शुणुची तार कौन हुए कृष्ण भक्ति तार कौन हम बाढ़े दिने दिने कृष्ण भक्ति तार दिनक दिन बढ़ कहीं बढ़ कारण सी शुणिला बारंबार श्रवण कर बारंबार जो आलोचना कर बारंबार स्मरण कर शेषर सी निजक विचार करें क्यों स्थित अच्छी आम शिक्षाष्टक सब पढ़ुचे प्रतिदिन पढ़ुचे कि देखुना बर्तमान आम आलोचना प्रसंग में के सूक्ष्म रहस्य को आम प्राप्त हो पड़े आचार्य मान सिद्धांत दृष्टि आचार्य मैंने के सूक्ष्म सिद्धांत को सब उन्मोचन कराक आम सब पढ़ा सत्वे बुझी पार नें कि कम से कम किसी बुझी पारे तेणु कहीं महाप्रभु कही महाप्रभु जगतर कल्याण चाहती ना समस्त कल्याण जदि चाहूँ तो भक्ति मार्ग को जो मैंने आसी जो मैंने भक्त हेले जो मैंने भक्ति जाजन करमें केमी श्रृंखलित भाव भक्ति करेंगे से कथा कौन महाप्रभु चाहूना से महाप्रभु चाहूँ आम चाहूने से बारंबार श्रवण करवा उचित श्रवण कले
चिंताधाराटा तीव्र हम दृढ़ हम ते प्रसंगक्रमे आम जहाँ श्रवण करुले तृतीय श्लोक गत काल कथा विश्राम थी परमपूज्य भक्ति चारु महाराज उद्देश्य नाम संकीर्तन अखंड नाम संकीर्तन जेहेतु चलते तेणु कथा विश्राम थी आज आम श्रवण करे तेरे समस्त सूचना भी समस्त सूचना प्राप्त होगा आवश्यक परमपूज्य श्री श्रीमद भक्तिचारु स्वामी महाराज बर्तमान अपेक्षाकृत भावे सुस्थ अच्छा तथापि समस्त भक्त मानक निवेदन समस्ते महाराज उद्देश्य अधिका नाम संकीर्तन करेंगे अधिका नाम जप करेंगे कारण नाम रोचे शक्ति बहुत आम तो श्रवण कर नाम नामकारी बहुधा निज सर्वशक्ति श्रवण कर तेणु समस्त भक्त मान पाखे निवेदन समस्ते महाराज उद्देश्य अधिका नाम करेंगे नाम संकीर्तन करेंगे आम देखुलु अनलाइन देखुलु बहुत जगार बहुत अनुष्ठान बहुत सेन्टर में महाराज उद्देश्य नाम संकीर्तन कर तेणु समस्ते ये भगवान पाखे प्रार्थना करेंगे निवेदन करेंगे जदि बहुत इच्छा सबकिछ हो तेणु आम निवेदन करवा उचित कारण भगवान कृपा से प्रभुपाद कौन कह दायात प्रभुपाद पुत्र से तेणु से प्रचार कार्य विषय से ठीक से जानती केमी प्रचार करें ठीक जानती कारण प्रभुपाद सठिक निर्देश देते आम केवल से शुणी से वाक्य श्रवण कर अध्ययन कर जानचे कि प्रभुपाद डायरेक्ट निर्देश देते तेणु महाराज वर्तमान स्थिति पूर्वपेक्षा सुधरी एवं संपूर्ण सुधरियापे आम समस्ते भगवान पाखे निवेदन करवा उचित भगवान पाखे से भाई मन प्राण दे कि प्रार्थना करवा उचित एवं समस्ते अधिका नाम करने समस्त मोर निवेदन तेणु गत काली कथा विश्राम थी आज आम श्रवण करे तृणादपी सुनिश्चन तरुरीव सहिष्णुना अमानिना मानदन कीर्तन सदाहरी यही कथा को आम श्रवण करते कि गोटे प्रसंग आम आलोचना करे तृणादपी सुनिश्चयन से विषय आम आलोचना करते प्रसंग क्रमे आम श्रवण करते रूप सनातन दैन्य किभली विशेषकर सनातन गोस्वामी दैन्य किभली सनातन गोस्वामी जो विचार करते मु रथयात्रा जा स्वर त्याग करी रथ चका तले महाप्रभु सामने जगन्नाथ जगन्नाथ सामने महाप्रभु सामने उपस्थित रथ चका तले शरीर को नष्ट करदेवि कि महाप्रभु सेटा स्वीकार करना महाप्रभु कहते ना ना एमती स्वर त्याग कले भगवान को कहीं पाती ना से यही स्वर त्याग कर भगवान को पाइबा जब किसी मार्ग था मुझ कोटि कोटि स्वर गोटे क्षण छाड़ पारती तेणु महाप्रभु यही बुझे कि सनातन गोस्वामी दैन्युक्ति अच्छी कौन से विचार करना मोर तो नीच स्वर कौन हरिवचन हम अस्पृश्य शरीर अधम शरीर नीचकूल जन्म होच संग कर किंतु महाप्रभु कहते ना ना नीच स्वर हेले भी भजन हो पार जदि तुम नीच स्वर नुह तुम नीचकूल जन्म नुह तुम्हें दैन्य बशत स्वीकार करीचकूल जन्म बोली किंतु जेकोसी स्वरधारी भगवान नाम करें समस्ते भगवान प्रभु नाम जी कर सी हूँ बड़ जे भजे से बड़ अभक्तहीन छार कृष्ण भजने ना जाति कूड़ादि विचार भगवान भजन ने भगवान भक्ति रे जाति कूल विचार किसी नहीं तुम्हें हरिभजन कर हरिभजन कले ही कृष्ण को प्राप्त हो पारे आ तुम्हें जो विचार कर शरीर को त्याग करदेव ये शरीर को त्याग करने अधिकार तुम ना तुमको से अधिकार दि जाए प्रकृत कहीं भी निज शरीर को एमती त्याग करवा उचित ना जहाँ कहे कौन सुइसाइड कर दिखती जमी आम से दिन शुणुले जो बॉलीवुड के स्टार सुइसाइड कर प्रतिदिन तो आम शुणुले ना प्रति वर्ष केते लोक सुइसाइड कर भारत में अढ़े लक्ष लोक सुइसाइड कर कौन पाई सुइसाइड कर कारण कौन सुइसाइड कर अधिकार किए देखिए पचर जाए सुइसाइड करने अधिकार किए दे कहीं तो अधिकार देना शरीर को नष्ट कर दूसरी शरीरटा कौन पाई मिली भगवान सेवे लगे भगवान सेवार लगे ही सार्थक कर भगवान सेवा नक जदि निज निजर इंद्रिय तृप्ति जदि शरीर को कार्य लगे तेब भी सार्थकता नुह किंतु व्यक्ति भगवान सेवाई देखो सनातन गोस्वामी भगवान कृपा पाइबापी कौन निजी असमर्थ्य बोली विचार करी
ଅଯୋଗ୍ୟ ବୋଲି ବିଚାର କରି ଶରୀର ଛାଡ଼ିବା ପାଇଁ ଯାଉଛନ୍ତି, ତଥାପି ମହାପ୍ରଭୁ ତାଙ୍କୁ ବାରଣ କରୁଛନ୍ତି। ସାଧାରଣ ବ୍ୟକ୍ତିବିଶେଷମାନେ ଇନ୍ଦ୍ରିୟ ତୃପ୍ତି ପାଇଁ ଯଦି କୌଣସି ବାଧା ଆସୁଛି, ଶରୀର ଛାଡ଼ି ଦେଉଛନ୍ତି, ତ୍ୟାଗ କରିଦେଉଛନ୍ତି, ସେ ଭଗବାନ ପାଇବେ। କେତେ ଜନ୍ମ ପୁଣି ତାଙ୍କୁ ଭ୍ରମଣ କରିବା ପାଇଁ ପଡ଼ିବ, ତାର କୌଣସି ସୀମା ନାହିଁ। ସେଥି ମହାପ୍ରଭୁ ସନାତନ ଗୋସ୍ୱାମୀ କହୁଛନ୍ତି, ନା ନା, ଶରୀର ଛାଡ଼ନି, ଏ ଶରୀର ହେଉଛି ବହୁତ ମୂଲ୍ୟ ଶରୀର, ଭଗବାନଙ୍କ ଭଜନ କରିବା ପାଇଁ ସେ ଶରୀର ମିଳିଛି। ତେଣୁ ସବୁ ଅବସ୍ଥାରେ ଭଗବାନଙ୍କ ନାମ କରାଯାଇପାରେ। ସବୁ ବ୍ୟକ୍ତି ସେ କଥା ଆମେ ଶୁଣିଥିଲେ, ସର୍ବଜନ ଦେଶ କାଳ ଦଶାତେ ବ୍ୟାପ୍ତି ଯାର ଅଭିଧେୟ ସାଧନ ଭକ୍ତିର ସୁନଃ ବିଚାର, ଯଦି ଏଇଟା ପ୍ରକାଶାନନ୍ଦ ସରସ୍ୱତୀଙ୍କୁ କହିଛନ୍ତି, ସର୍ବଜନ ଦେଶ କାଳ ଦଶାତେ ବ୍ୟାପ୍ତି ଯାର, ସମସ୍ତେ ନାମ କରିପାରିବେ, ସମସ୍ତେ ଭକ୍ତି କରିପାରିବେ। କେବଳ ସୁଇସାଇଡ୍ କରିଦେଲେ ଯେ ଭଗବାନଙ୍କୁ ପାଇଯିବ, ଆ ଜୀବନର ପରିପୂର୍ଣ୍ଣତା ପ୍ରାପ୍ତ ହେବ, ତାର ତ କୌଣସି ମାନେ ନାହିଁ। ଆଉ ତୁମେ ଯେଉଁ ଶରୀରକୁ ଛାଡ଼ିଦେବା ପାଇଁ ବିଚାର କରୁଛ, ଏ ଶରୀରକୁ ଛାଡ଼ିବା ପାଇଁ ତୁମକୁ ଅଧିକାର ଦିଆଯାଇନି, ଏ ପଏଣ୍ଟରେ ଆମେ ଆଲୋଚନା କରୁଥିଲେ। ଏ ଶରୀରକୁ ଛାଡ଼ିବା ପାଇଁ ଅଧିକାର ତୁମକୁ କିଏ ଦେଲା? କାରଣ ଶରୀରଟା ତୁମର ନୁହଁ, ଶରୀର ଆମର ନୁହଁ, ଆମକୁ ଶରୀର ଛାଡ଼ିବା ପାଇଁ ଅଧିକାର ଭଗବାନ ଦେଇନାହାନ୍ତି, ଶରୀର ଆମର ନୁହଁ। ସେଥିପାଇଁ କହୁଥିଲେ ନା, ପ୍ରଭୁ କହେ ତୋମାର ଦେହ ମୋର ନିଜ ଧନ, ତୁମେ ମୋରେ କରିଆଛ ଆତ୍ମସମର୍ପଣ, ପରେର ଦ୍ରବ୍ୟ ତୁମେ କେନ ଚାହେ ବିନାଶିତେ, ଧର୍ମ ଧର୍ମ ବିଚାର କିବା ନା ପାର କରିତେ। ଏଇ ପ୍ରେୟର ସେଦିନ ଆବୃତ୍ତି କରି ଆମେ କଥା ବିଶ୍ରାମ ଦେଇଥିଲେ। ପ୍ରଭୁ କହେ ତୋମାର ଦେହ ମୋର ନିଜ ଧନ, ପ୍ରଭୁ କହୁଛନ୍ତି ତୁମର ଦେହଟା ହେଉଛି ମୋ ଧନ, ତୁମେ ମୋର କରିଅଛ ଆତ୍ମସମର୍ପଣ, ତୁମେ ମୋ ପାଖରେ ଆତ୍ମସମର୍ପଣ କରିଛ ନା। ତାହେଲେ ବିଚାର କରନ୍ତୁ, ତାହେଲେ ପ୍ରଶ୍ନ ଆସିବ ହେଲା, ସେ ଆତ୍ମସମର୍ପଣ କରିଛନ୍ତି ବୋଲି ଶରୀର ହେଲା ତାଙ୍କର, ତାହେଲେ ଯିଏ ଆତ୍ମସମର୍ପଣ କରିନି ସେ ଶରୀର ଛାଡ଼ିପାରେ ନା ନାହିଁ? ଆତ୍ମସମର୍ପଣ କରିଛନ୍ତି ବୋଲି ଭଗବାନ କହୁଛନ୍ତି ଶରୀରଟା ମୋ ଧନ, ତାହେଲେ ଯିଏ ଆତ୍ମସମର୍ପଣ କରିନି, ସୁଶାନ୍ତ ସିଂ ରାଜପୁତ, ସେ ତ ଆତ୍ମସମର୍ପଣ କରିନଥିଲା, ସେ ଶରୀର ଛାଡ଼ିଲା, ଠିକ୍ ଅଛି, ପ୍ରଶ୍ନ କରିପାରନ୍ତି କି? କ'ଣ ତିଲରାମ ପ୍ରଭୁ ସେ ଯେଉଁ ଶରୀର ଛାଡ଼ିଲେ, ଏଠି କୁହାଯାଉଛି ଆତ୍ମସମର୍ପଣ କରିଛ, ତେଣୁ ଶରୀର ଉପରେ ତୁମର ଅଧିକାର ନାହିଁ। ତାହେଲେ ଯିଏ ଆତ୍ମସମର୍ପଣ କରିନି ତାର କ'ଣ ଶରୀର ଉପରେ ଅଧିକାର ଅଛି? ସେ ଶରୀର ଛାଡ଼ିବା ପାଇଁ ମହାନ ଅଧିକାର ଦେଇଦେଇଛନ୍ତି ନା? ତାହେଲେ ସେଇଠି କ'ଣ ଶିକ୍ଷା, ସେଇଠି ସିଦ୍ଧାନ୍ତ କ'ଣ? ଅର୍ଥାତ୍ ଏ ଶରୀର ନିଜର ନୁହଁ, ଶରୀରକୁ ସମର୍ପିତ କରିବା ହେଉଛି ଆମର କର୍ତ୍ତବ୍ୟ। କାହିଁକି ମନୁଷ୍ୟ ଶରୀର କର୍ତ୍ତବ୍ୟ କ'ଣ ସେ ଶ୍ଳୋକ ନାହିଁ, ଗୁରୁକର୍ଣ୍ଣ ଧାରମ ଆରମ୍ଭଟା କ'ଣ, ଅନୁକୂଳେନ ନବସ୍ୱ ତୀର୍ଥ ପୁମାନ ଭବାବ୍ଧି ନତରେ ସ ଆତ୍ମହା, ତା ଆରମ୍ଭଟା କ'ଣ ପ୍ରଭୁ? ହଁ ନା ନା, ନୃଦେହ ମାଧ୍ୟମ ସୁଲଭଂ ସୁଦୁର୍ଲଭଂ, କେଉଁଠି ଅଛି ଖୋଜିଦିଅ। ହଁ, ନୃଦେହ ମାଧ୍ୟମ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣ ଧାରମ, ନୃଦେହ ମାଧ୍ୟମ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକର୍ଣ୍ଣ ଗୁରୁକର୍ଣ୍ଣ ଧାରମ, ଗୁରୁକର୍ଣ୍ଣ ଏଇ ମଣିଷ ସ୍ୱରଟା ମିଳିଛି କ'ଣ ବେଙ୍ଗ ସ୍ୱର ଛାଡ଼ିବା ପାଇଁ? ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣ ଧାରମ ପୁମାନ ନ ତରେ ସ ଆତ୍ମହା, ଶେଷରେ କହିଲେ ଯିଏ ଶରୀର ପାଇକି ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ବିଚାର କରିନି, ଶରୀର ପ୍ରାପ୍ତି ହେଇକି ଯିଏ ଭଗବତ ପ୍ରାପ୍ତି ହେବା ପାଇଁ ବିଚାର କରୁନି, ଏଇ ଯାହା ଆମେ ଶୁଣିଲେ ଅଭିଧେୟ, ଏ ଅଭିଧେୟରେ ସେ ବ୍ରତି ହେଇନି, କେଉଁଠି ସେଇଟା ରହିଲେ? 11:20-17 ଏକାଦଶ ସ୍କନ୍ଦ 20:17 ଶ୍ଳୋକ, ନୃଦେହ ମାଧ୍ୟମ ସୁଲଭଂ ସୁଦୁର୍ଲଭଂ ପ୍ଲବଂ ସୁକଳ୍ପଂ ଗୁରୁକର୍ଣ୍ଣ ଧାରମ, ତାପରେ ମୟାନୁକୂଳେନ ନଭସ୍ୱ ତୀରିତଂ ପୁମାନ ଭବାବ୍ଧି ନ ତରେତ୍ ସ ଆତ୍ମହା, ପୁମାନ ଭବାବ୍ଧି ନ ତରେତ୍, ବ୍ୟକ୍ତି ଏ ଭବାବ୍ଧି ଭବସାଗରକୁ ତରିବା ପାଇଁ ଯିଏ ଚାହୁଁନି ସିଏ ହେଲା ଆତ୍ମଘାତୀ। ସେଦିନ ଗୁରୁଦେବଙ୍କର ଗୋଟେ କ୍ଲାସ୍ ଅଛି, ଆତ୍ମଘାତୀ ସଭ୍ୟତା ପଢ଼ିଥିବେ, କେଉଁ ବହିରେ ଅଛି ସେଇଟା? ସନ୍ତୋଷ ମାଧବ ସାଧୁ ସଙ୍ଗରେ, ହଁ, ଆତ୍ମଘାତୀ ସଭ୍ୟତା। ପୁମାନ ଭବାବ୍ଧି ନ ତରେ ସ ଆତ୍ମହା, ଯିଏ ଭବସାଗରକୁ ତରିବା ପାଇଁ ଚାହୁଁନି ସିଏ ହେଉଛି କ'ଣ? ଆତ୍ମଘାତୀ, ସିଏ ଆତ୍ମହତ୍ୟା କରୁଛି, ତାମାନେ ଜୀବନ ସାର୍ଥକ ହେଇନି, ଆତ୍ମହତ୍ୟା କରିବା ପାଇଁ ଆମକୁ ସୁଯୋଗ କ'ଣ ଅଧିକାର ଦିଆଯାଏନି, ତାର ବହୁତ ବଡ଼ ସାଂଘାତିକ ସ୍ଥିତି। ମହାପୁରୁଷ ସେଥିପାଇଁ କହୁଛନ୍ତି, ଏ ଶରୀର ଉପରେ ତୁମର ଅଧିକାର ନାହିଁ, ତୁମେ ଆତ୍ମହତ୍ୟା କ'ଣ କରୁଛ? ତୁମେ କ'ଣ ବିଚାର କରୁଛ ଶରୀରକୁ ଛାଡ଼ିବ?
ପ୍ରଭୁ କହେ ତୁମାର ଦେହ ମୋର ନିଜ ଧନ, ତୁମେ ମୋତେ କରିଅଛ ଆତ୍ମସମର୍ପଣ, ତୁମେ ମୋ ପାଖରେ ଆତ୍ମସମର୍ପଣ କରିଛ। ଆତ୍ମସମର୍ପଣ ଯେହେତୁ କରିଦେଇଛ, ଆଉ ତା ଉପରେ ତ ବିଲକୁଲ ତୁମ ସ୍ୱରୂପରେ ତ ତୁମର କୌଣସି ଅଧିକାର ନାହିଁ, ଏ ସ୍ୱରଟା ବର୍ତ୍ତମାନ ମୋର। ପରର ଦ୍ରବ୍ୟ ତୁମେ କେନ ଚାହେଁ ବିନାଶିତେ, ପରର ଦ୍ରବ୍ୟ ତୁମର ପରର ଦ୍ରବ୍ୟକୁ କେମିତି ବିନାଶ କରିବା ପାଇଁ ଚାହୁଁଛ? ଏଇଟା ପରଦ୍ରବ୍ୟ, ପରଦ୍ରବ୍ୟ ଉପରେ ତୁମର ଅଧିକାର ଅଛି, ଅଧିକାର ନାହିଁ। କହୁଛନ୍ତି ଧର୍ମ ଅଧର୍ମ ବିଚାର କିମ୍ବା ନାପାର କରିତେ, ଧର୍ମ ଅଧର୍ମ ବିଚାର କ'ଣ ତୁମେ କରିପାରୁନ? ତୁମେ କେମିତି ସ୍ୱର ଛାଡ଼ିବା ପାଇଁ ଚାହୁଁଛ? କାରଣ ଏ ସ୍ୱରରେ ବହୁତ କାର୍ଯ୍ୟ ଅଛି। ତାପରେ କହୁଛନ୍ତି ନା, ତୁମାର ଶରୀର ଆମାର ପ୍ରଧାନ ସାଧନ, ତୁମାର ଶରୀର ଆମାର ପ୍ରଧାନ ସାଧନ, ଏ ଶରୀରେ ସାଧିବାମି ବହୁ ପ୍ରୟୋଜନ, ଏ ଶରୀରେ ସାଧିବାମି ବହୁ ପ୍ରୟୋଜନ। ମହାପ୍ରଭୁ କେତେ ସୁନ୍ଦର ଶିକ୍ଷା ଦେଇଛନ୍ତି, ଏ ଶରୀର ତୁମର ନୁହଁ, ଏଟାକୁ ଉପଲବ୍ଧି କରିବେ କେଉଁମାନେ? କେଉଁମାନେ ଉପଲବ୍ଧି କରିବେ ଏଟା? ଏଟା ବୈଶ୍ୟମାନେ ଉପଲବ୍ଧି କରିବେ, ସମସ୍ତେ ଉପଲବ୍ଧି କରିବେ ନା। ତୁମର ଶରୀର ଆମର ପ୍ରଧାନ ସାଧନ, ତୁମ ଶରୀରଟା ହେଉଛି ଆମର ସାଧନ। ଏ ଶରୀରରେ ସାଧିବା ଆମେ ବହୁ ପ୍ରୟୋଜନ, ଏ ଶରୀରରେ ମୁଁ ବହୁତ ପ୍ରୟୋଜନ ସାଧନ କରିବି, ମୋର ବହୁତ କାର୍ଯ୍ୟ ଅଛି ତୁମର ଏ ଶରୀର ଦ୍ୱାରା। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଏଠି। ଏ ଶରୀରଟା ତୁମର ନୁହଁ, ତୁମେ ମୋ ପାଖରେ ସମର୍ପଣ କରିଛ ନା, ତେଣୁ ଏ ଶରୀରଟା ବର୍ତ୍ତମାନ ମୋର ପ୍ରଧାନ ସାଧନ, ମୋର ସାଧନ। ତାହେଲେ କ'ଣ ଆମକୁ ଶିକ୍ଷା ମିଳିଲା? ଆମେ ଯେତେବେଳେ ସାଧୁଙ୍କ ପାଖରେ ନିଜକୁ ସମର୍ପିତ କରୁଛେ, ସମର୍ପଣ କରିଦେଉଛେ, ସେ ସମୟରେ ଆମ ଶରୀରରେ ନିଜର ଅଧିକାର ନାହିଁ। ତାହେଲେ ପ୍ରଶ୍ନ ଆସିବ, ତାହେଲେ ଆମେ କ'ଣ ସାଧନ କରିବାନି, ନିଜେ ଭଗବାନଙ୍କ ଧାମକୁ ଯିବା ପାଇଁ ଚାହିଁବାନି? ଏଇଟା କ'ଣ ଆମ ଜୀବନର ଉଦ୍ଦେଶ୍ୟ ନୁହଁ? କ'ଣ ତିଲକରାମରୁ ଏହା ବିଷୟରେ କ'ଣ ବିଚାର ଆସିବ? ତାହେଲେ ଏଇଟା ଗୁରୁଦେବଙ୍କର ଶରୀର ବୋଲି ଆମେ ସିଦ୍ଧାନ୍ତ ହେଲା, ସିଦ୍ଧାନ୍ତ ସେୟା, ଶରୀର ତ ଆମର ନୁହଁ, ଆମେ ସମର୍ପଣ କରିଦେଲେ ଗୁରୁଙ୍କ ପାଖରେ। ତାହେଲେ ଆମେ ଯଦି ଶରୀରକୁ ସମର୍ପଣ କରିଦେଇଛେ, ତାହେଲେ କ'ଣ ଆମେ ଆଉ ସାଧନ କରିବାନି କିଛି? କ'ଣ କହୁଛ, ସାଧନ କରିବାନି? ହଁ କରିବା, ହଁ ଜଲ୍ଦି ପଳେଇବ ସେଇଠି ଯାଇ କ'ଣ କରିବ? ଠିକ୍ ଅଛି, ସେଇଠି ଯାଇ କ'ଣ କରିବ? ଜଲ୍ଦି ପଳେଇଲେ ଭଲ ହେଲା, ଠିକ୍ ଅଛି, ଯଦି ପଳେଇବ ସେଇଠି, ସେଇଠି ଗଲେ କ'ଣ କରିବ? ସେଇ ତ କଷ୍ଟ ତ ସହିବାକୁ ପଡ଼ିବ ବୋଲି କୁହ, ତାପରେ ତ ଆସିବ ଏଠି, ତର ରିବ ସହିଷ୍ଣୁ ନା, ଏଇଟା ପା କୁହା ହେଇଛି। ତାପରେ ଏଇଠି ଟ୍ରେନିଂ ମିଳିଲେ ହିଁ ସେଠି, ଏଇଠି ଟ୍ରେନିଂ କ'ଣ ଅଭ୍ୟସ୍ତ ହେଲେ ସିଆଡ଼େ ଯିବେ ନା? ତୁମର ଶରୀର ଆମର ପ୍ରଧାନ ସାଧନ, ଆମ ଶରୀରଟା ହେଉଛି ତାଙ୍କର ସାଧନ। ତାହେଲେ ଆମ ସାଧନ କଥା ତ କୁହାହେଲାନି, ଆମେ ସାଧନ କରିବାନି? ତାହେଲେ ଆମ ଶରୀରଟା ହେଉଛି ତାଙ୍କରି ସାଧନ, ସେ ତ କହୁଛନ୍ତି ନା, ମହାପ୍ରଭୁ କହୁଛନ୍ତି ତୁମର ଶରୀର ଆମର ପ୍ରଧାନ ସାଧନ। କାହିଁକି ନା, ଯେହେତୁ ତୁମେ ମୋ ପାଖରେ ଆତ୍ମସମର୍ପଣ କରିଛ, ତାହେଲେ ଆମେ ନିଜ ସାଧନ ଦେଖିବାନି, ତାଙ୍କ ସାଧନ କଥା ବିଚାର କରିବା? ଏ ଶରୀରରେ ସାଧିବା ଆମେ ବହୁ ପ୍ରୟୋଜନ, ଏ ଶରୀର ଦ୍ୱାରା ମୁଁ ବହୁତ ପ୍ରୟୋଜନ ସାଧନ କରିବି, ମୋର ବହୁତ ପ୍ରୟୋଜନ ଅଛି ଏ ଶରୀର ଦ୍ୱାରା। ତାହେଲେ ଆମେ ତ ନିଜର ସାଧନ ଠିକ୍ କରିନେ, ଆମେ ତ ନିଜକୁ ସାର୍ଥକ କରିନେ, ଆମ ଶରୀର ଦ୍ୱାରା କ'ଣ ଗୁରୁଦେବ ସାଧନ କରିବି? ତାହେଲେ କ'ଣ ସାର୍ଥକ ଆମେ କରିବା ପାଇଁ ଚାହିଁବାନି କି? ସାର୍ଥକ କରିବା ପାଇଁ ଚାହିଁବା, କିନ୍ତୁ ପ୍ରକୃତ ସାର୍ଥକ କ'ଣ? ଆମ ଶରୀରର ପ୍ରକୃତ ସାର୍ଥକ କ'ଣ କହିଲେ କିଏ କହିପାରିବେ? ଆମ ଶରୀରର ପ୍ରକୃତ ସାର୍ଥକତା କ'ଣ? ଠିକ୍ସେ ଭଜନ ସାଧନ କରିବା ସାର୍ଥକତା, ଭଗବାନଙ୍କୁ ପାଇବା ସାର୍ଥକତା, ନା କଷ୍ଟ ହେଉଛି ବୋଲି ଭଗବାନ ଧାମ ଯିବା ପାଇଁ ବିଚାର କରିବା ସାର୍ଥକତା, ନା କ'ଣ ସାର୍ଥକତା? ଆମ ଶରୀରର ସାର୍ଥକତା ହେଉଛି ଯଦି ଆମ ଶରୀର ଦ୍ୱାରା ଗୁରୁ ଯଦି କିଛି କ'ଣ ସେବା ପାଉଛନ୍ତି,
କାର୍ଯ୍ୟରେ ଯେତେବେଳେ ସେ ଲାଗିପାରିଲା ସ୍ୱରଟା। ନିଜକୁ ସ୍ୱାର୍ଥ କରିବା ସାର୍ଥକତା ମନା ନାହିଁ, କୁହାଯିବନି ଯେଉଁଟା ସାର୍ଥକତା ନୁହଁ, କିନ୍ତୁ ଯଥାଯଥ ସାର୍ଥକତା ଯଦି କୁହାଯାଏ ତାହେଲେ ଆମ ସ୍ୱର ଦ୍ୱାରା ଯଦି ଗୁରୁଙ୍କର କିଛି ଫାଇଦା ହେଲା, ଗୁରୁ ଫାଇଦା ନିଜ ପାଇଁ କରନ୍ତି ନା, ସେ ଜଗତର କଲ୍ୟାଣ ପାଇଁ କରନ୍ତି। ମହାରାଜଙ୍କ କ୍ଲାସ୍ ଯେଉଁ କ୍ଲିପ୍ଟା ପଠାଇଥିଲି ସେଇଟା ସେଇ ସିଦ୍ଧାନ୍ତଟା ମୁଁ କହୁଛି, ସେଇଠୁ ମୁଁ ମନରୁ କହୁନି, ଆଚାର୍ଯ୍ୟଙ୍କ କଥା ମୁଁ କହୁଛି। ଆମ ଶରୀରର ସାର୍ଥକତା ନିଜେ ଭଜନ ସାଧନ କରି ଭଗବାନଙ୍କ ପାଖକୁ ଯିବା ଏଇଟା ସାର୍ଥକତା ନୁହଁ। ଆମ ଶରୀରର ସାର୍ଥକତା ହେଉଛି ଗୁରୁ ଯଦି ଆମ ଶରୀରକୁ ବ୍ୟବହାର କରିପାରିଲେ ତାଙ୍କ କାର୍ଯ୍ୟରେ, ସିଏ ଯେଉଁ କାର୍ଯ୍ୟରେ ବ୍ୟବହାର କରିବେ ସିଏ ଜାଣନ୍ତି କେଉଁ କାର୍ଯ୍ୟରେ ବ୍ୟବହାର କରିବେ, ସିଏ ତାଙ୍କ ପାଇଁ ବ୍ୟବହାର କରିପାରନ୍ତି କି ଭଗବାନ ପାଇଁ ବ୍ୟବହାର କରିପାରନ୍ତି କି ପ୍ରଚାର ପାଇଁ ବ୍ୟବହାର କରିପାରନ୍ତି, ଯେକୌଣସି କାର୍ଯ୍ୟରେ ବ୍ୟବହାର କରିପାରନ୍ତି। ନାମ କରୁଥିଲେ ପ୍ରତିଦିନ ଲକ୍ଷେ ନାମ କରୁଥିଲେ, ଏତେ ଅଲୌକିକ କାର୍ଯ୍ୟ କରିଛନ୍ତି, ସେ କ'ଣ ଗୋଟେ ସ୍ଥାନରେ ବସି ଭଗବାନଙ୍କ ଭଜନ କରିପାରିନଥାନ୍ତେ? ସିଏ ଭଗବାନଙ୍କ ଭଜନ କରିପାରିଥାନ୍ତେ, ସେଇଟା ତାଙ୍କ ପାଇଁ କିଛି ଅସମ୍ଭବ ନୁହଁ, କିନ୍ତୁ ଗୁରୁଙ୍କ କାର୍ଯ୍ୟରେ ସିଏ କ'ଣ ହେଲେ, ନିଜକୁ ଆହୁତି ଦେଲେ। ତାଙ୍କ ଗୁରୁ ସେ ଶରୀରକୁ ନିଜ କାମରେ ଲଗାଇଲେ, ନିଜ କାମ କ'ଣ, ଗୁରୁ କ'ଣ ନିଜ କାମ ନାହିଁ, ନିଜ ସ୍ୱାର୍ଥ ପାଇଁ ମହାପ୍ରଭୁଙ୍କ ସେବାରେ। ଦେଖୁନାହାନ୍ତି ପ୍ରଭୁପାଦଙ୍କର ଶିଷ୍ୟମାନଙ୍କର ଆଚରଣ ଠିକ୍ ସେୟା, ପ୍ରଭୁପାଦଙ୍କ ଶିଷ୍ୟମାନେ ଯେଉଁ ସନ୍ନ୍ୟାସୀମାନେ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଇସ୍କନ୍ ମୁଭମେଣ୍ଟରେ ଯେତେ ସନ୍ନ୍ୟାସୀମାନେ ଅଛନ୍ତି, ଦେଖନ୍ତୁ ସେମାନେ ନିଜ ଚିନ୍ତା ନାହିଁ, ଆମେ ସେ ସ୍ଥିତିକୁ ଯାଇପାରିବାନି ମାନୁଛେ, କିନ୍ତୁ ଏଇଟା ହେଉଛି ସମର୍ପଣ, ଏଇଟା ମହାପ୍ରଭୁଙ୍କ କହିବା ତାତ୍ପର୍ଯ୍ୟ ହେଉଛି ଏହା। ପ୍ରଭୁପାଦଙ୍କ ଶିଷ୍ୟମାନେ ଆଜି ମଧ୍ୟ ସେମାନେ ସେଇ ପ୍ରଭୁପାଦଙ୍କ ନିର୍ଦ୍ଦେଶକୁ ପାଳନ କରି ଚାଲିଛନ୍ତି, କାହିଁକି ବିଚାର କରୁଛନ୍ତି ସ୍ୱରଟା ଆମର ନୁହଁ। ମହାରାଜ ତାଙ୍କର କ୍ଲାସ୍ରେ ସେଥିପାଇଁ କହିଛନ୍ତି, ଆମେରିକା ଯିବା ପୂର୍ବରୁ ମହାରାଜଙ୍କ କ୍ଲାସ୍ରେ ସେଇଟା ଅଛି, ପ୍ରଭୁପାଦ କ'ଣ କହିଛନ୍ତି ମହାରାଜ କହିନାହାନ୍ତି, ଶୁଣିଛନ୍ତି ତ କ୍ଲାସ୍ଟା, ମହାରାଜ କହୁଛନ୍ତି ପ୍ରଭୁପାଦ ଆମକୁ କହିନାହାନ୍ତି ତୁମେ ବୃନ୍ଦାବନରେ ରୁହ, ଏଇଠି ରୁହ, ସେଇଠି ରୁହ, ସେଇଠି ରୁହ, ଭଜନ କର, ଏଇଟା କହିନାହାନ୍ତି, ତୁମେ ପ୍ରଚାର କର, ପ୍ରଚାର ହିଁ ସାର, କାରଣ ପ୍ରଚାର ଦ୍ୱାରା ମହାପ୍ରଭୁ ଖୁସି ହେବେ। ଆମ ମିଶନଟା ହେଉଛି ପ୍ରଚାର ମିଶନ, ପ୍ରଚାର କର, ପ୍ରଚାର କର ମାନେ କ'ଣ ଆଉ କିଛି ନିଜର ସାଧନ ଭଜନ କରିବାନି ନା, ନିଜର ସାଧନ ଭଜନ ଠିକ୍ କର, ପ୍ରଚାର କର, ଏଇଟା ସବୁ ଭକ୍ତଙ୍କର ଏଇଟା ହେଉଛି ଦାୟିତ୍ୱ, ଗୌଡ଼ୀୟ ବୈଷ୍ଣବ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଏଇଟା। ଭାରତ ଭୂମିରେ ମନୁଷ୍ୟ ଜନ୍ମ ହେଲେ ଯାହାର କୁହାଗଲା କାହିଁକି, ଏଇଟା ଭାରତୀୟଙ୍କର କର୍ତ୍ତବ୍ୟ କୁହାଗଲା, ଯଦି ଭାରତୀୟଙ୍କର କର୍ତ୍ତବ୍ୟ ଏଇଟା ତାହେଲେ ଗୌଡ଼ୀୟ ବୈଷ୍ଣବଙ୍କର କର୍ତ୍ତବ୍ୟ ଏଇଟା କେତେ ସିରିୟସ୍ ହେଇଥିବ ବିଚାର କରନ୍ତୁ, ହଁ କି ନାହିଁ? ଯେଉଁମାନେ ମହାପ୍ରଭୁଙ୍କ ଧାରାରେ ଆସିଛନ୍ତି, ଯେଉଁମାନେ ପ୍ରଭୁପାଦଙ୍କ ଅନୁଗତିରେ ଅଛନ୍ତି, ଅନୁଗତି ସ୍ୱୀକାର କରିଛନ୍ତି, ସେଇ ପରମ୍ପରାରେ ଯେଉଁମାନେ ଆସିଛନ୍ତି ସେମାନଙ୍କ ପ୍ରଚାରଟା କେତେ ଗୁରୁତ୍ୱପୂର୍ଣ୍ଣ, ମୁଁ କହୁନି ଏଇଟା ମନରୁ, ଏସବୁ ସିଦ୍ଧାନ୍ତ ଦେଖିବେ ଭକ୍ତିମନ ଠାକୁର କହିଛନ୍ତି ସେ କଥା, ମହାରାଜଙ୍କ କ୍ଲାସ୍ରୁ ସେଇଟା ମୁଁ କହୁଛି, ଆମର ପରମପୂଜ୍ୟ ଶ୍ରୀ ଭକ୍ତିଚର ମହାରାଜଙ୍କର କ୍ଲାସ୍, ଭକ୍ତିଚର ମହାରାଜ ପ୍ରାୟ ସବୁ ଭକ୍ତମାନଙ୍କ ମନରେ ପ୍ରଶ୍ନ ଆସୁଛି, ମହାରାଜ କାହିଁକି ଯାଉଥିଲେ ଏ ସମୟରେ, ଏତେ ବର୍ତ୍ତମାନ କରୋନା ଅଛି, କରୋନାର ପ୍ରଭାବ ସମଗ୍ର ବିଶ୍ୱରେ ବର୍ତ୍ତମାନ ଗ୍ରାସ କରିଛି, ମହାରାଜ କାହିଁକି ଯାଉଥିଲେ ବିଦେଶକୁ, ଯାଇକି ସଫରିଂ ହେଉଛନ୍ତି ନା ନା? ସେ କହିଛନ୍ତି ନିଜ ସ୍ୱର ଚିନ୍ତା ବି କରିବା ଆବଶ୍ୟକ ନାହିଁ, ଆପଣ ଯିଏ ଚାହୁଁଛନ୍ତି ସେ କ୍ଲାସ୍ ମହାରାଜଙ୍କର ସେ କ୍ଲାସ୍ ଦେଖିପାରିବେ, ଯାହାକୁ ଆବଶ୍ୟକ ଅଛି ସେ କ୍ଲାସ୍ ମୋତେ କହିବି, ମୁଁ ତାକୁ ପଠାଇବି ସେ କ୍ଲାସ୍, ମୁଁ ସେ କ୍ଲାସ୍ ପ୍ରାପ୍ତ ହୋଇଛି। ହଁ, ଲାଷ୍ଟ ଦିନ ଏଇଠୁ ଯେଉଁଦିନ ଗଲେ ଆମେରିକା ସେଦିନ ସେ କ୍ଲାସ୍ କହିକି ଯାଇଛନ୍ତି, ଯେଉଁ ଭକ୍ତ ଚାହୁଁଛନ୍ତି ସେ ଭକ୍ତ ମୋ ସହିତ ଯୋଗାଯୋଗ କରିବେ, ମୁଁ ତାଙ୍କ ପାଖକୁ ପଠାଇବି ସେ କ୍ଲାସ୍, ମହାରାଜ କ'ଣ କହିଛନ୍ତି ଶୁଣିବେ। ମାନେ ଗୌଡ଼ୀୟ ବୈଷ୍ଣବଙ୍କର ଏଇଟା ହେଉଛି ବିଚାର, ଏଇଟା ହେଉଛି ଆମର ଦାୟିତ୍ୱ, ଏଇଟା ହେଉଛି ଆମର କର୍ତ୍ତବ୍ୟ, ତେଣୁ ପ୍ରଚାର, ସେଥିପାଇଁ ତ ପ୍ରଭୁପାଦ କହନ୍ତି ପ୍ରିଚିଂ ଇଜ୍ ଦ ଏସେନ୍ସ, ପ୍ରଚାର ହିଁ ସାର ହେ। ପ୍ରଚାର ମାନେ ନୁହଁ ଯେ ଖାଲି ସମସ୍ତେ ବସି ପେଣ୍ଡାଲ ବସି ପ୍ରବଚନ ଦେବେ, ତାର ଅର୍ଥ ସେୟା ନୁହଁ, ଆମର ପ୍ରତି ଆକ୍ଟିଭିଟିଜ୍ ହେଉଛି ପ୍ରଚାର, ତେଣୁ ସମସ୍ତଙ୍କୁ ସେଭଳି ଶୃଙ୍ଖଳିତ ହେବା ଆବଶ୍ୟକ, ସମସ୍ତେ ସେଭଳି ପ୍ରଚାର ବ୍ରତି ହେବା ଉଚିତ, ବୁକ୍ ଡିଷ୍ଟ୍ରିବ୍ୟୁସନ୍ ବି ପ୍ରଚାର, ଠାକୁରଙ୍କ ଡ୍ୟୁଟି ସେବା କରିବା ବି ପ୍ରଚାର, ପ୍ରବଚନ ଦେବା ବି ପ୍ରଚାର, ଫୁଡ୍ ଫର୍ ଲାଇଫ୍ ବି ପ୍ରଚାର, ବର୍ତ୍ତମାନ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, କରୋନା ପିରିୟଡ଼ରେ ଲୋକ ବାହାରକୁ ଯାଉନାହାନ୍ତି, ଦେଖୁନାହାନ୍ତି ଏ ଯେଉଁ କରୋନା ଗ୍ରାସ କରିଛି, କେହି ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି, ଲୋକଙ୍କ ସହିତ ମିଶିବା ପାଇଁ ଭୟ କରୁଛନ୍ତି, ସୋସିଆଲ କ'ଣ ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଦେଖନ୍ତୁ ଇସ୍କନ ଭକ୍ତମାନେ କ'ଣ କରୁଛନ୍ତି,
ସମଗ୍ର ବିଶ୍ୱବାସୀଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇକି ପ୍ରଚାର କରୁଛନ୍ତି। ଦେଖନ୍ତୁ ଲୋକ ଭୟ କରୁଛନ୍ତି, କିନ୍ତୁ ଇସ୍କନ ଭକ୍ତାନ ଯାଇକି ଫୁଡ୍ ଫର୍ ଲାଇଫ୍ ସମସ୍ତେ କ'ଣ ଫୁଡ୍ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। କିଏ ଆସିବ ଆଗକୁ କୁହନ୍ତୁ ଏ ଭୟଙ୍କର ସ୍ଥିତିରେ? ଏଇଟା ଏଇଟା କାହା ପାଇଁ, କାହା ଉଦ୍ଦେଶ୍ୟରେ? ଆଉ ନିଜ ଜୀବନ ସାର୍ଥକ କରିବା ପାଇଁ ନା। ଏଇଟା ହେଉଛି ମହାପ୍ରଭୁଙ୍କର ଇଚ୍ଛା, ଏଇଟା ହେଉଛି ପ୍ରଭୁପାଦଙ୍କ ଇଚ୍ଛା। ତେଣୁ ସେଥିରେ ଯେତେ କଷ୍ଟ ଆସୁ, ଯାହା ବି ଆସୁ, ସହିବାକୁ ପଡ଼ିବ। ମହାରାଜ ସେଥିପାଇଁ କହିଛନ୍ତି, ବହୁତ ସୁନ୍ଦର ସେ କ୍ଲାସ୍ ଶୁଣିଲା ପରେ ମୋତେ ଏତେ ଗୋଟେ ଆଚାର୍ଯ୍ୟମାନଙ୍କ କଥା ସେ ଆଉ ଆପଣ କ'ଣ କରିବ ପୁରା ମାନେ ଗୋଟେ କ'ଣ ଚାର୍ଜ କରିଦେବ। ସେ ଶୁଣିଲେ ସେମାନେ ମୁହଁରୁ ଶୁଣିଲେ ମାନେ ଆପଣ ଚାର୍ଜ ହେଇଯିବେ। ପ୍ରବାଦ କ୍ଲାସ୍ ଶୁଣୁନାହାନ୍ତି, ଆମେ ଯେଉଁ ଡଲ୍ ହେଇଯାଉଛେ ଚାର୍ଜ ହେଇଯିବା। କା ପରର ଉପକାର କରିବା ପାଇଁ ଚାର୍ଜ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ନିଜେ ସାଧନ ପାଇଁ ଗୋଟେ ଚାର୍ଜ ହେଇଯିବେ, ହେବେ କି ନାହିଁ? ସେଇଦିନ କହୁଛି ବାରମ୍ବାର ଶୁଣିବା ଉଚିତ, ବାରମ୍ବାର ଶୁଣିବା ଉଚିତ। ଶୁଣିଲା ମାନେ ନିଶ୍ଚିତ ସେ ପ୍ରଭାବଟା ପଡ଼ିବ ନା, ନିଶ୍ଚିତ। କ'ଣ କହୁଥିଲି, ତୁମର ଶରୀର ଆମର ପ୍ରଧାନ ସାଧନ, ତୁମ ଶରୀର ହେଉଛି ମୋର ପ୍ରଧାନ ସାଧନ। ଏ ଶରୀରରେ ସାଧିବ ଆମେ ବହୁ ପ୍ରୟୋଜନ, ଏ ଶରୀର ଦ୍ୱାରା ବହୁତ ପ୍ରୟୋଜନ ଆମେ ସାଧନ କରିବୁ। ମୁଁ ବହୁତ ପ୍ରୟୋଜନ ସାଧନ କରିବି, ବହୁତ ପ୍ରୟୋଜନ ଅଛି ତୁମ କାର୍ଯ୍ୟ, ତୁମର ବହୁ ତୁମ ଶରୀର ଦ୍ୱାରା ବହୁତ କାର୍ଯ୍ୟ ଅଛି। ଆଉ ତୁମେ କ'ଣ ଶରୀର ଛାଡ଼ିବା ପାଇଁ ଚାହୁଁଛ? ଆପଣ ବିଚାର କରୁନାହାନ୍ତି, ଯଦି ଗୋଟେ ସାଧାରଣ କଥା ବିଚାର କରନ୍ତୁ, ଯଦି ସନାତନ ଗୋସ୍ୱାମୀ ଯଦି ଶରୀର ଛାଡ଼ି ଦେଇଥାନ୍ତେ, ସେ ଭଗବାନ ପାଖକୁ ଯାଇଥାନ୍ତେ କି ନାହିଁ କୁହନ୍ତୁ? ଯାଇଥାନ୍ତି କି ନାହିଁ ଦେଖିବା ମତ ନେବା ସମସ୍ତଙ୍କର। ଯଦି ସନାତନ ଗୋସ୍ୱାମୀ ରଥ ଚକା ତଳେ ଯଦି ଶରୀର ଛାଡ଼ିଥାନ୍ତେ, ସେ ଭଗବାନଙ୍କ ପାଖକୁ ଯାଇଥାନ୍ତେ କି ନାହିଁ କୁହନ୍ତୁ? ହଁ, ଯାଇଥାନ୍ତି କି ନାହିଁ? କ'ଣ ସେମାନଙ୍କୁ ଯାଇଥାନ୍ତେ ନିଶ୍ଚିତ, କାହିଁକି? ଆଉ ମହାପ୍ରଭୁଙ୍କ ସାମ୍ନାରେ ଜଗନ୍ନାଥ ସାମ୍ନାରେ ସେ ଯେଉଁ ବିଚାର କରୁଛନ୍ତି, ତାଙ୍କ ବିଚାରଟା ଭୁଲ କି? ଭୁଲ ନୁହଁ, ଠିକ୍। ମହାପ୍ରଭୁ ତାଙ୍କୁ କାହିଁକି ଏଇଟା ବାରଣ କରିଥିଲେ? କାରଣ ଶରୀରଟା ତୁ ମୋର ନୁହଁ, ଶରୀରଟା ହେଉଛି ମୋର। ସେ ଯାଇଥାନ୍ତେ, କିନ୍ତୁ ସନାତନ ଗୋସ୍ୱାମୀ ଯଦି ଶରୀର ଛାଡ଼ିଥାନ୍ତେ, ଆମେ ସେଦିନ ଶୁଣିଥିଲେ ନା ମହାଭାରତ ଯୁଦ୍ଧରେ ଭଗବାନଙ୍କୁ ଦର୍ଶନ କରି ଯେଉଁମାନେ ଶରୀର ଛାଡ଼ିଛନ୍ତି ସେମାନେ ଯାଇଛନ୍ତି, ପାପୀମାନେ ଦୁଷ୍ଟ ଜୀବମାନେ ସେମାନେ ଯାଇଛନ୍ତି। ଆଉ ସନାତନ ସହିତ କ'ଣ ଭଗବାନଙ୍କ ନିଜ ଲୋକ ଭକ୍ତ, ଶ୍ରେଷ୍ଠ ଭକ୍ତ, ଆଉ ସେ କ'ଣ ଯାଇନଥାନ୍ତେ? ସେ ଯାଇଥାନ୍ତେ। ମହାପ୍ରଭୁ ତାଙ୍କୁ ବାରଣ କଲେ କାହିଁକି? କାରଣ ମହାପ୍ରଭୁ ଚାହୁଁଛନ୍ତି କ'ଣ, ଏ ଶରୀରଟା ମୋର ବା, ଏ ଶରୀରରେ ସାଧିବୁ ଆମେ ବହୁ ପ୍ରୟୋଜନ। ସନାତନ ଗୋସ୍ୱାମୀ ଯଦି ଭଗବାନଙ୍କ ଧାମକୁ ପଳେଇ ଯାଇଥାନ୍ତେ, ତାହେଲେ ଆମେ ବୃନ୍ଦାବନର ଲୁପ୍ତ ତୀର୍ଥ ବର୍ତ୍ତମାନ ଜାଣିଥାନ୍ତେ କି କୁହନ୍ତୁ? ଯଦି ସନାତନ ଗୋସ୍ୱାମୀ ଯଦି ପଳେଇଥାନ୍ତେ, ତାହେଲେ ରାଧାକୁଣ୍ଡ ଆମେ ପାଇଥାନ୍ତେ ଆଉ କୁହନ୍ତୁ? ତ ଯେତେ ସବୁ ତାଙ୍କୁ ତ ଦାୟିତ୍ୱ ଦେଇଥିଲେ ନା, ବୃନ୍ଦାବନ ଲୁପ୍ତ ତୀର୍ଥ କର ଉଦ୍ଧାର ଯେଉଁ କହିଥିଲେ, ଆଉ ଯେତେ ସବୁ ଭକ୍ତିଶାସ୍ତ୍ର ରଚନା କରିଛନ୍ତି, ତ ସେ ଦେଖନ୍ତୁ ସେହି ଶରୀର ଦ୍ୱାରା ଜଗତର କେତେ ଜୀବଙ୍କର କଲ୍ୟାଣ ହେଇଛି, କେତେ ଜୀବଙ୍କର କଲ୍ୟାଣ ହେଇଛି। ଖାଲି ହେଇନି, ହବ ବି, ଭବିଷ୍ୟତରେ ବି ହବ। ଲୋକ ଯାଉଛନ୍ତି ନା ବୃନ୍ଦାବନ, ଆଜି ବି ଯାଉଛନ୍ତି, ଭବିଷ୍ୟତରେ ବି ଯିବେ। ପୁଣି କେତେ ଗ୍ରନ୍ଥ ରଚନା କରିଛନ୍ତି, ଯାହାଫଳରେ ଭକ୍ତମାନେ ସମସ୍ତେ ଉପକୃତ ହେଉଛନ୍ତି। ସାଧାରଣ ଲୋକ ମଧ୍ୟ ତାକୁ ଆସ୍ୱାଦନ କଲା ପରେ ଭକ୍ତି ମାର୍ଗକୁ ଆସୁଛନ୍ତି, ଭକ୍ତମାନେ ତାକୁ ଆସ୍ୱାଦନ କରିକି ଦୃଢ଼ ହୋଇପାରୁଛନ୍ତି। ତାହେଲେ ଯଦି ସେ ସ୍ୱର ଛାଡ଼ି ଦେଇଥାନ୍ତେ, ତାହେଲେ ଏତେ ଲୋକଙ୍କର କଲ୍ୟାଣ ହୋଇଥାନ୍ତା ନା, ଏତେ ବଦ୍ଧ ଜୀବମାନେ ଉପକୃତ ହୋଇଥାନ୍ତେ? ତେଣୁ ମହାପ୍ରଭୁ କେଉଁ ଉଦ୍ଦେଶ୍ୟରେ କହିଛନ୍ତି ଦେଖନ୍ତୁ। ତ ଏଇଭଳି ଏହି ଦୃଷ୍ଟିରେ ଯଦି ବିଚାର କରାଯିବ, ପ୍ରତି ଜୀବାତ୍ମାର ସ୍ଥିତି ହେଉଛି ସେୟା, ବିଶେଷ କରି ଯେଉଁମାନେ ଗୁରୁଙ୍କ ପାଖରେ ପାଦାର୍ଶିତ ହୋଇଛନ୍ତି, ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିଛନ୍ତି, ସେମାନଙ୍କ ଦାୟିତ୍ୱ ହେଉଛି ଏହା। ସେ ଏ ଶରୀରଟା ଯଦି ଭଗବାନଙ୍କ ସେବାରେ, ଭଗବାନଙ୍କ ସେବାରେ ତ ଲାଗିଛି, ଗୁରୁଙ୍କ ହାତରେ କଣ୍ଢେଇ ଯଦି ହେଇପାରିଲା, ମହାରାଜଙ୍କ ଭାଷା ହିସାବରେ ପ୍ରଭୁପାଦ ସେ କୁହନ୍ତି ନା, ଆମେରିକା ଯେତେବେଳେ ଗଲେ ପ୍ରଭୁପାଦ କ'ଣ କହିଥିଲେ, ତାଙ୍କର ଯେଉଁ ରଚନା କରିଛନ୍ତି ସେ ଲେଖିଛନ୍ତି, ସେ ଲେଖିଛନ୍ତି ଆଉ ମୁଁ ପ୍ରଭୁ ଗୋଟେ କଣ୍ଢେଇ ଆପଣଙ୍କ ହାତରେ, ଆପଣ ମୋତେ ଯେମିତି ନଛେବେ ନଛାନ୍ତୁ। ଠିକ୍ ସେ ଆମର ଯଦି ଶରୀରକୁ ନେଇକି ଯଦି ଗୁରୁ ଯଦି କଣ୍ଢେଇ ଭଳି ବ୍ୟବହାର କରିପାରିଲେ, ତାହେଲେ ଜାଣିବା ଯେ ଆମ ଶରୀର ସାର୍ଥକ ହେଲା। ନିଜେ ଭଜନ ସାଧନ କରି ଯଦି ଆମେ ସାର୍ଥକ କରିପାରୁଛେ, ଭଲ, ମନ ମାନେ ମନା କରାଯାଉନି, ମନ୍ଦ ନୁହଁ, କିନ୍ତୁ ଯଥେଷ୍ଟ ପରିମାଣରେ ସାର୍ଥକ ହେବ ଯଦି ଗୁରୁ ଆମ ଶରୀରକୁ ବ୍ୟବହାର କରିପାରିଲେ। ମହାପୁରୁଷ ସେ କଥା ହିଁ କହୁଛନ୍ତି, ପ୍ରକୃତରେ ଗୁରୁଙ୍କ ପାଖରେ ଆମେ ସମର୍ପିତ ହେଇଛେ ମାନେ ଗୁରୁଙ୍କ ନିର୍ଦ୍ଦେଶ ବି। ଗୁରୁଦେବ କାହିଁକି ଆମକୁ ସେଭଳି ଦାୟିତ୍ୱ ଦେଉନାହାନ୍ତି? କାରଣ ଗୁରୁଦେବ ଜାଣିଛନ୍ତି ତ ନିଜ ଜୀବନକୁ ସାର୍ଥକ କରିପାରୁନି, ଆଉ ଜଗତର କ'ଣ କଲ୍ୟାଣ କରିବ? ସେଥିପାଇଁ ଗୁରୁଦେବ ଆମକୁ ଦାୟିତ୍ୱ ଦେଉନାହାନ୍ତି।
ହଁ କି ନାହିଁ? ଆଚାର୍ଯ୍ୟମାନେ ଜାଣିଛନ୍ତି ଆମ ସ୍ଥିତି କ'ଣ, ଗୋଟେ ଓଡ଼ିଆରେ କଥା ଅଛି ନା, ସେଦିନ ଆମେ କହୁଥିଲେ ନା, ଭୀମ ବଳ କୁନ୍ତିକି ଜଣା, ଆମ ବଳ କେତେ ଆମ ଗୁରୁଦେବ କ'ଣ ଜାଣିନାହାନ୍ତି? ଜାଣିଛନ୍ତି, ସ୍କୁଲରେ 100 ଷ୍ଟୁଡେଣ୍ଟ ଅଛନ୍ତି, ସାର୍ କ'ଣ ଜାଣିନାହାନ୍ତି କେଉଁ ଷ୍ଟୁଡେଣ୍ଟର କ୍ୱାଲିଫିକେସନ୍ କ'ଣ କ'ଣ ତା'ର କ'ଣ କୁହାଯିବ, ତା ଷ୍ଟାଣ୍ଡାର୍ଡ଼ଟା କେତେ, କେଉଁ ଷ୍ଟୁଡେଣ୍ଟର ଷ୍ଟାଣ୍ଡାର୍ଡ଼ କେତେ ସାର୍ କ'ଣ ଜାଣିନାହାନ୍ତି? ଜାଣିଛନ୍ତି, ଯେତେବେଳେ ପଢ଼େଇବା ଆବଶ୍ୟକ ପଡ଼ିବ, ଯଦି ସାର୍ ଯଦି କୌଣସି ଷ୍ଟୁଡେଣ୍ଟ ଦ୍ୱାରା ଯଦି ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ପାଇଁ ଚାହିଁବେ, ତାହେଲେ କେଉଁ ଷ୍ଟୁଡେଣ୍ଟକୁ ଡାକିବେ ପଢ଼ା ବୋଲି, କାହାକୁ ଡାକିବେ? ହଁ, ସାର୍ ଜାଣିଛନ୍ତି ନା କାହା ଦ୍ୱାରା ପୂର୍ବ କର୍ମାର୍ଜିତ, ପୂର୍ବ କର୍ମଫଳ ହିସାବରେ ସେ ପାଠଟା ଜଣେ ହାସଲ କରିବ, କିନ୍ତୁ ଭକ୍ତି ପାଠ ସମସ୍ତେ ହାସଲ କରିପାରିବେ, ଯାହାର ଶରଣାଗତି ଯେତିକି, ଯାହାର ସମର୍ପଣ ଭାବ ଯେତିକି, ଯାହା ଅନ୍ତରକୁ ଯିଏ ଯେତେ ଶୁଦ୍ଧ କରିପାରିଲା, ସିଏ ସେତେ ଉନ୍ନତ ଅଧିକାରୀ ହୋଇପାରିବ, ସିଏ ସେତେ ଗୁରୁଙ୍କ ହାତରେ ଖେଳଣା ହୋଇପାରିବ, କଣ୍ଢେଇ ହୋଇପାରିବ, ତାକୁ ସାଧୁଗୁରୁ ସେତିକି ବ୍ୟବହାର କରିପାରିବେ। ଆମେ ତ ନିଜେ କ'ଣ ସ୍ୱାର୍ଥ କରିବା ପାଇଁ ଚାହୁଁନେ, ଆଉ ସାଧୁଗୁରୁଙ୍କ ହାତରେ କ'ଣ ଆମେ ଖେଳଣା ହେବା? ମହାପୁରୁଷ ସେଥିପାଇଁ କହୁଛନ୍ତି, ତୁମର ଶରୀର ଆମର ପ୍ରଧାନ ସାଧନ, ଏ ଶରୀରରେ ସାଧିବା ଆମେ ବହୁ ପ୍ରୟୋଜନ, ଏ ସ୍ୱର ଦ୍ୱାରା ଆମେ ବହୁତ ପ୍ରୟୋଜନ ସାଧନ କରିବୁ। ତୁମେ କ'ଣ ସ୍ୱର ଛାଡ଼ିଦେବା ପାଇଁ କହୁଛ? ଏ ସନାତନ ଉତ୍ସାହରେ ଏଇଟା ହେଉଛି କ'ଣ, ଦୈନ୍ୟଭାବ। ଆମେ ସେଥିପାଇଁ ସେଦିନ ଶ୍ରବଣ କରୁଥିଲେ ନା, ଚାଣ୍ଟିଂ ଦ ହୋଲି ନେମ୍ ଇଜ୍ ଦ ଚିଫ୍ ମିନ୍ସ ଟୁ ଆଟେନିଂ ଲଭ୍ ଅଫ୍ ଗଡ୍ ହେଡ୍। ଦିସ୍ ଚାଣ୍ଟିଂ ଅର୍ ଡିଭୋସନାଲ ସର୍ଭିସ୍ ଡଜ୍ ନଟ୍ ଡିପେଣ୍ଡ ଅନ୍ ଏନି ପାରାଫେରନାଲିଆ ନର୍ ଅନ୍ ୱାନ୍ସ ହେଭିଂ ଟେକନ୍ ବାର୍ଥ ଇନ୍ ଏ ଗୁଡ୍ ଫ୍ୟାମିଲି। ଏଇଟା ଏଇ ପର୍ପଟ ସେଦିନ ଆମେ ପରଦିନ ଶୁଣିଥିଲେ, ଚେତନ ଚେତାମୃତ ଅନ୍ତ୍ୟଲୀଳା ଚତୁର୍ଥ ପରିଚ୍ଛେଦର 71 ପୟାର ଏଇଟା ହେଉଛି ପର୍ପଟ। ପ୍ରଭୁପାଦ ମହାରାଜ ସେଥିପାଇଁ ଲେଖିଛନ୍ତି, ବାଇ ହ୍ୟୁମିଲିଟି ଆଣ୍ଡ ମିକ୍ନେସ୍ ୱାନ୍ ଆଟ୍ରାକ୍ଟ ଦ ଆଟେନ୍ସନ୍ ଅଫ୍ କ୍ରିଷ୍ଣ, ଦ୍ୟାଟ୍ ଇଜ୍ ଦ ଭର୍ଡିକ୍ଟ ଅଫ୍ ଅଲ୍ ୱେଦର୍ସ। ଦେୟାରଫୋର୍ ଇଫ୍ ୱାନ୍ ବିକମ୍ସ ଭେରି ହମ୍ବଲ୍ ଆଣ୍ଡ ମିକ୍, ହି କ୍ୟାନ୍ ଇଜିଲି ଆଟେନ୍ ଦ ଲୋଟସ୍ ଫିଟ୍ ଅଫ୍ କ୍ରିଷ୍ଣ ଇନ୍ ଦ ଏଜ୍ ଅଫ୍ କଳି। ଅତି ସହଜରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମ ପ୍ରାପ୍ତ ହୋଇପାରିବ ଏ କଳି ଯୁଗରେ, କିନ୍ତୁ ହମ୍ବଲ୍ ହେବା ଉଚିତ। ଧନ୍ୟ, ଆମେ ଏଇ ପଏଣ୍ଟରେ ଆଲୋଚନା କରୁଛେ, ତୃଣାଦ ପିଶ୍ୱ ନିଚୟନ। ଏଇ ଭାବରେ ଯଦି ରହିବେ, ଦେଖନ୍ତୁ ଭଗବାନ କେମିତି ନିଜର କରି ନେଉଛନ୍ତି। ଭଗବାନ କହୁଛନ୍ତି, ଏଇ ସ୍ୱର ତୁମର ନୁହଁ, ସ୍ୱର ହେଉଛି ମୋର। ଭଗବାନ କଥା କହୁଛନ୍ତି, କହିବେ ଭକ୍ତମାନଙ୍କ ସହିତ ସେଭଳି ଭାବରେ ଆଦାନ ପ୍ରଦାନ କରିବେ, ଏଇଟା ସତ୍ୟ। ଦ୍ୟାଟ୍ ଇଜ୍ ଦ ଫୁଲଫିଲମେଣ୍ଟ ଅଫ୍ ଅଲ୍ ଗ୍ରେଟ୍ ସାକ୍ରିଫାଇସେସ୍ ପେନାନ୍ସେସ୍ ଆଣ୍ଡ ଅଷ୍ଟ୍ରିଟିସ୍, ବିକଜ୍ ଭେନ୍ ୱାନ୍ ଆଚିଭ୍ସ ଏକ୍ସଟାଟିକ୍ ଲଭ୍ ଅଫ୍ ଗଡ୍ ହେଡ୍, ହି ଆଟେନ୍ସ ଦ କମ୍ପ୍ଲିଟ୍ ପରଫେକ୍ସନ୍ ଅଫ୍ ଲାଇଫ୍। କେତେ ସୁନ୍ଦର ପ୍ରଭୁପାଦରେ ଲେଖିଲେ, ଏହା ହିଁ ହେଉଛି ସମସ୍ତ ଯଜ୍ଞ ଏବଂ ତପସ୍ୟାର ପରିପୂର୍ଣ୍ଣତା। କାରଣ ସମ୍ପୂର୍ଣ୍ଣ କ'ଣ ଏକ୍ସଟାଟିକ୍ ଲଭ୍, ମାନେ ଭାବପୂର୍ଣ୍ଣ ସ୍ଥିତି, ଭଗବତ ପ୍ରେମ, ଯେଉଁ ଭାବାବିଷ୍ଟ ଭଗବତ ପ୍ରେମ ଲାଭ କଲେ ହିଁ କ'ଣ ମନୁଷ୍ୟ ଜୀବନର ସମ୍ପୂର୍ଣ୍ଣ ଯାହାକୁ ଯେ ପରିପୂର୍ଣ୍ଣତା, ସମ୍ପୂର୍ଣ୍ଣ ସିଦ୍ଧି ଲାଭ କରିବୁ। ସେଥିପାଇଁ ପ୍ରେମର ସହିତ ଅତ୍ୟନ୍ତ ଦୈନ୍ୟ ଭାବରେ, ତୃଣାଦ ପିଶୁନିଚନ ଭାବରେ ହିଁ ଆମକୁ ଏହି ହରିନାମ ସଂକୀର୍ତ୍ତନ କରିବା ଉଚିତ, ନଚେତ ବହୁତ ସମୟ ସାପେକ୍ଷ ଏ ମାର୍ଗରେ ରହିବା। ମାର୍ଗରୁ ଆମର ସ୍ଖଳିତ ହୋଇଯିବ ସେ କଥା କୁହାଯାଉନି, ମାର୍ଗରେ ରହିବା, କିନ୍ତୁ ବାରମ୍ବାର ସେ କଥା ମନକୁ ଆସେ, ସେ ଗୋଟେ କ୍ଲାସ୍ରେ ରହିବା, କିନ୍ତୁ ପଛରୁ ଷ୍ଟୁଡେଣ୍ଟ ଆସିବେ ଆମକୁ ଅତିକ୍ରମ କରି ଆଗ କ୍ଲାସ୍କୁ ଚାଲିଯିବେ, ଆମେ ସେଇଠି ପଢ଼ିଥିବା, ଆମେ ଭାବୁଛେ ଆମେ ଠିକ୍ ଅଛେ। ଆରେ ଯିଏ ଗୋଟେ କ୍ଲାସ୍ରେ ରହିକି ଆଗକୁ ଯିବା ପାଇଁ ବିଚାର କରିପାରୁନି, ସିଏ ଦେଖିପାରୁନି ପଛରୁ ଆସିବା ଷ୍ଟୁଡେଣ୍ଟମାନେ ଆଗକୁ ତାକୁ କ'ଣ ଓଭରଟେକ୍ କରି ଚାଲିଯାଉଛନ୍ତି, ଯିଏ ଦେଖିପାରୁନି ସେ ଯଦି କ'ଣ ମୁଗ୍ଧ ହୋଇକି ରହିପାରୁଛି, ଆନନ୍ଦିତ ହୋଇ ରହିପାରୁଛି, ତା'ମାନେ କ'ଣ ଏଠୁ ପ୍ରତୀୟମାନ ହୁଏ କହିଲେ? ତା'ମାନେ ଏଠୁ ପ୍ରତୀୟମାନ ହୁଏ ସେ ନିଜ ସ୍ଥିତି ବିଷୟରେ ବିଲକୁଲ ଅନଭିଜ୍ଞ, ସେ ନିଜ ସ୍ଥିତିକୁ ଦେଖିପାରୁନି। ଭକ୍ତି ମାର୍ଗକୁ ଆସିଛି କିନ୍ତୁ ଗୋଟେ ଶିଥିଳ ଭାବରେ ଅଛି, ଗୋଟେ ବଢ଼ିବା ପାଇଁ ପ୍ରୟାସ ନାହିଁ, ବଢ଼ିବା ପାଇଁ କ'ଣ ଗୋଟେ ଉତ୍ସାହ ନାହିଁ, ପ୍ରୟାସ ନାହିଁ, ତା'ମାନେ କ'ଣ? ତା'ମାନେ ଅନଭିଜ୍ଞ ନା, ସେ ବୁଝିପାରୁନି ନିଜ ସ୍ଥିତିକୁ ବୁଝିପାରୁନି, ଆଉ ସେ ଡଲ୍ ଷ୍ଟୁଡେଣ୍ଟ, ତେଣୁ ଆମେ କାହାକୁ ଦୋଷ ଦେବାନି। ଏ ଆମେ ନିଜକୁ ଏଇଟା ଆଲୋଚନା କରୁଛେ, ନିଜ ସ୍ଥିତିକୁ ଆମେ ଦେଖିବା ଉଚିତ, ଆମଠୁ ପଛରୁ ଆସି ବି କ'ଣ ଭକ୍ତ ଆଗକୁ ପଳେଇ ଯାଉଛନ୍ତି, କିନ୍ତୁ ଆମେ ସେଇ କ୍ଲାସ୍ରେ ରହିଛେ, ଆମକୁ ଆଗକୁ ଯିବାକୁ ପଡ଼ିବ ନା, ତୁମେ କେତେ ସିରିୟସ୍ ହେବା ଆବଶ୍ୟକ। ସେଥିପାଇଁ ତୃଣାଦପୀ ଭାବ, ଏ ଯେଉଁ ତୃଣାଦପୀ ସୁନିଶ୍ଚନ ଭାବ ଯଦି ନ ଆସିଲା, ତାହେଲେ ହରିଭଜନ ହେବା ମୁସ୍କିଲ, ଆଉ ସେଇ କ୍ଲାସ୍ରେ ହିଁ ରହିବା, ପୁଣି କେତେ ଜନ୍ମ ବିତିବ ତା'ର ହିସାବ ନାହିଁ।
କେତେ ଜନ୍ମ ବିତି ବିତି ପୁଣି ରହିବା ସେଇଠି। ସେଥିପାଇଁ ଏଇ ଭାବରେ ଭଜନ କରିବା ଉଚିତ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଏଇ ଭାବରେ ଯଦି ଭଜନ ହେଲା ଆମେ କ'ଣ କୁହାଯିବ, ଟିକେ କଥାକୁ ଆମେ ମାନେ ଅହଙ୍କାରୀ ହେଇଯାଉଛେ, ଅଭିମାନୀ ହେଇଯାଉଛେ, ନା ଏଇଟା ବହୁତ ଖରାପ, ବହୁତ ଖରାପ, ସେଥିରେ ଭଜନ ହେବନି। ଦେଖନ୍ତୁ ଏଇଟା ଏଇଟା ଅନୁଭବର ବିଷୟ, ଆପଣ ଅନୁଭବ କରିବେ। ଦେଖନ୍ତୁ ଟିକେ ଯଦି ଅହଙ୍କାର ଆସିବ, ଟିକେ ଯଦି ଅଭିମାନ ଆସିବ, ଭଗବାନ ପାଖରେ ମନ ଲାଗିବନି। ଆପଣ ଦେଖିବେ ସମସ୍ତଙ୍କୁ ଗୋଟେ ଭଲ ଦୃଷ୍ଟିରେ ଦେଖନ୍ତୁ, ଅନୁଭବ କରନ୍ତୁ ଆପଣ ସମସ୍ତଙ୍କୁ ଗୋଟେ ଭଲ ଦୃଷ୍ଟିରେ, ସମସ୍ତଙ୍କୁ ସମ୍ମାନ ଦେବା ଦୃଷ୍ଟିରେ, ସମସ୍ତଙ୍କୁ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଆପଣ ଦେଖନ୍ତୁ, ହରିଭଜନ କରନ୍ତୁ, ଦେଖନ୍ତୁ ସେଦିନ କେମିତି ଭଜନ ହେଉଛି। ଅନୁଭବର ବିଷୟ, ଆପଣ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖିବେ, ଦୋଷ ଦେଖିବେନି କାହାର। ଯିଏ ଯାହା କରୁଛି କରୁ, ଛାଡ଼, ଯିଏ ଯାହା କରୁଛି ତା ସ୍ୱଭାବ ଅନୁସାରେ ସିଏ କରୁଛି, ଅସୁବିଧା କ'ଣ ଅଛି? ତା ସ୍ୱଭାବ ଅନୁସାରେ ସିଏ କରୁଛି, ଆମେ ତ ତା ସ୍ୱଭାବକୁ ଦେଖିକି ତ ଆମେ ପଛକୁ କ'ଣ ପଛଘୁଞ୍ଚା ଦେବାନି, ଆମେ ତ ଆଗକୁ ବଢ଼ିବା ନା। ତେଣୁ ଆମେ ସମସ୍ତଙ୍କ ସହିତ କେମିତି ରହିବା ସେହି ହିସାବରେ ଚାଲିବାକୁ ପଡ଼ିବ। ବାହାରେ ମୁଁ ଏକଥା କହେ, ଯେମିତି ଆମେ ସ୍ନାନ କରିବା ପାଇଁ ଯାଇଛେ ପୋଖରୀକି, ପୋଖରୀକି ସ୍ନାନ କରିବା ପାଇଁ ଯାଇଛେ, କିନ୍ତୁ ସେ ପୋଖରୀରେ ଦଳ ଅଛି, ପ୍ରଚୁର ଦଳ ଅଛି, ଦଳ ପୁରା ଘେରିକି ରହିଛି। ଦଳ ଆଡ଼େଲା ପରେ କ'ଣ ହେଉଛି, କିଛି ସମୟ ପରେ ପୁଣି ଦଳ ଆସି ମିଶିଯାଉଛି। ଅନୁଭବ ଅଛି ତ ପୋଖରୀରେ ଯେ ସ୍ନାନ କରିଥିବେ? ଆଚ୍ଛା, ଦଳକୁ ଆଡ଼ିକି ସ୍ନାନ କରୁଛନ୍ତି, ଦଳକୁ ଆଡ଼ିକି ସ୍ନାନ କରୁଛନ୍ତି, ପଳେଇ ଆସୁଛନ୍ତି। ତେଣୁ ଆମ ଏଠୁ କ'ଣ ଶିକ୍ଷା ମିଳିଲା, ଭକ୍ତି ମାର୍ଗରେ କ'ଣ ଶିକ୍ଷା ମିଳିଲା? ଏଠୁ ଭକ୍ତି ମାର୍ଗରେ ଶିକ୍ଷା ହେଉଛି ଏହା, ଜଗତ ସାରା ସବୁଆଡ଼େ ଦୋଷ ରହିବ, ଜଗତରେ ସବୁଠେ ଦୋଷ ରହିବ ନା, ଆମେ ସେ ଦୋଷ ଭିତରେ ନିଜକୁ ରଖିବାକୁ ହେବନି। ଆମେ ଆମର ଆଡ଼େ ଦେଲେ ଆମ କାର୍ଯ୍ୟ ହାସଲ କରିବା। କାର୍ଯ୍ୟ ହାସଲ ମାନେ କ'ଣ, ସ୍ୱାର୍ଥ ନୁହଁ, କାର୍ଯ୍ୟ ହାସଲ ମାନେ ଗୁରୁଙ୍କ ନିର୍ଦ୍ଦେଶକୁ ପାଳନ କରିବା, ଭଗବାନଙ୍କ ସେବାରେ ଲାଗିବା, ଏଇଟା ହେଉଛି କାର୍ଯ୍ୟ ହାସଲ। କାର୍ଯ୍ୟ ହାସଲ ନିଜ ସ୍ୱାର୍ଥ ନାହିଁ, ଆମେ ଆମ ସେବାରେ ବ୍ରତୀ ହେବା, ଆମେ ଆମର ସେବା କରିବା, ଆମେ ଆମର ଭଜନ କରିବା, ଆମର ସାଧନ କରିବା, ଯିଏ ଯାହା କରୁଛି କରୁ, ଯେମିତି ଆମେ ସ୍ନାନ କରିବା ଅବଶ୍ୟ ଠିକ୍ ସେଭଳି, ଭଜନ ମାର୍ଗରେ ଆମେ ସେଭଳି ରହିବା ଅବଶ୍ୟ। ଏ ବହୁତ ସୂକ୍ଷ୍ମ ସିଦ୍ଧାନ୍ତ ସବୁ, ଏଗୁଡ଼ା କହିବାର ଅଧିକାରୀ ମୁଁ ନୁହଁ, ଖାଲି ଆଲୋଚନା ହେଉଛି, ସମସ୍ତଙ୍କର ଆମର ଏଇଟା ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି, ସେଇଥିପାଇଁ ଆଲୋଚନା କରାଯାଉଛି। ତେଣୁ କ'ଣ କହୁଥିଲି, ସେଥିପାଇଁ ଆମେ କଥା ଆରମ୍ଭ ଶୁଣୁଥିଲେ ନା, ଶିକ୍ଷା ସବୁ ସମୟରେ ଆମ ଶିକ୍ଷା ଅଛି। ମହାପ୍ରଭୁ କହିଲେ ଶିକ୍ଷା ଅଷ୍ଟକମ, ଶିକ୍ଷା ଦେଇଛନ୍ତି ମହାପ୍ରଭୁ ସମସ୍ତଙ୍କ ପାଇଁ, ଆଉ ବିଶେଷ କରି ଭକ୍ତମାନଙ୍କ ପାଇଁ ଶିକ୍ଷା। ଆମେ ଯଦି ଶିକ୍ଷା ଲାଭ ନ କରିବା ତାହେଲେ ଲାଭ କ'ଣ ଅଛି? ସେଥିପାଇଁ ମହାପ୍ରଭୁ ଯାହା କହୁଥିଲେ, ଅସ୍ତୁ ତସ୍ୟ ଜଡ଼ବସ୍ତୁତ୍ୱ ତଥା ତୃଣସ୍ୟ ବସ୍ତୁତ ଅଭିମାନ ନ ସୁନ୍ଦରମ ଇତି ତୃଣାଦପି ମମ ସୁନିଶ୍ଚତ ବାସ୍ତବମ। ତେଣୁ ଏଇ ଯେଉଁ ତୃଣାଦପି ଭାବଟା ଆମ ପାଇଁ ହେଉଛି ବାସ୍ତବ ଭାବ, ଏଇଟା ହେଉଛି ଆମର ବାସ୍ତବିକ ସ୍ଥିତି। ଏଇ ଭାବରେ ଯଦି ଆମେ ଭଜନ କଲେ ତାହେଲେ ପ୍ରକୃତରେ ଭଗବାନ ଖୁସି ହେବେ। ତୃଣାଦପି ଭାବର ବହୁତ ଅଛି, ଏ ଦୁଇଟା ହେଉଛି ପରସ୍ପର ପରିପୂରକ। ତୃଣାଦପି ସୁନିଶ୍ଚନ ତରରିବ ସହିଷ୍ଣ ନା, ପୁଣି ସବୁଯାକ ତ ପରିପୂରକ। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଏ ଭିତରେ ବି ଆସିବ ସେ ତୃଣାଦପି ଭାବଟା ପୁଣି ଆସିବ। ଏଇଠି ତରରିବ ସହିଷ୍ଣୁ ନା ଆଲୋଚନା କରିବା ବେଳେ ବି ତୃଣାଦପି ଭାବଟା ଆସିବ, ତେଣୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଦେଖିବେ। କାରଣ ଏଇଠି ଏ ଟିକାରେ ବି ସେଇ ଜିନିଷଟା ରହିଛି। ଆଚ୍ଛା, ବର୍ତ୍ତମାନ କହିବେ ସେକେଣ୍ଡ ଷ୍ଟେପ୍, ତରରିବ ସହିଷ୍ଣୁ ନା, ତରୁ ଭଳି ସହିଷ୍ଣୁ ହେବା, ତରୁ ଭଳି। ଭକ୍ତିମ ଠାକୁର ତାଙ୍କର କେତେ ସୁନ୍ଦର କଥା କହୁଛନ୍ତି, ତରର ବି ସହିଷ୍ଣୁନା ଇତି ବାକ୍ୟେନ ତରୁ ସଛେଦକସ୍ୟ ଅପି ଛାୟା ଫଳଦାନେନ ଉପକରୋତି କୃଷ୍ଣ ଭକ୍ତସ୍ତୁ ତଦପେକ୍ଷା ଉଚ୍ଚ ପ୍ରବୃତ୍ତିଆ ଦୟା ସର୍ବନ୍ ଶତ୍ରୁମିତ୍ରନ ଉପକରୋତି ଇତି ସୂଚିତମ୍। ବହୁତ ସୁନ୍ଦର ଟୀକା ଇଏ, ଦେଖିବେ ଏ ଟୀକା, ବର୍ତ୍ତମାନ ଏ ଟୀକାଟା ଆମେ ଶୁଣିଲେ ଦେଖିବେ ଏ ଟୀକାରେ କେତେ ସିଦ୍ଧାନ୍ତ ବାହାରିବ, ଇଏ କେତେ ଦିନ ଯିବ ଦେଖିବେ। ଜୟ ଶ୍ରୀ ଶ୍ରୀ ଗୌନିତାୟ ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି ଜୟ। ତେଣୁ ମହାପ୍ରଭୁ ଏଇ ଶ୍ଲୋକର ଦ୍ୱିତୀୟ ଷ୍ଟେପ୍ରେ କହୁଛନ୍ତି, ତରର ଇବ ସହିଷ୍ଣୁନା, ତରର ଇବ ସହିଷ୍ଣୁନା,
तरु भली। अच्छा एठे तरर इव तृणात अपि तृण ठारु तरु भली, किंतु पाठ भेद रे केउठी केउठी तरर अपि बोली कहा जाय छि, तरु ठारु एटा भी कहा जाय छि, तरु ठारु मध्य आउरी सहिष्णु हो पड़ो, तरुठारु केमिति सहिष्णु जन हम एटे उदाहरण दौरान तरर अपि सहिष्णु ना इति वाक्यन तरु सच्छेदकस्य अपि छाया फलदानेन उपकरोति। तरु वृक्ष कौन कैर सच्छेदकस्य अपि ताकू जो छेदन करने आसे ताकू छाई फल यू दिए मना कैना केमिति केमिति एटा बुझ, ये तो बहुत सुंदर विषय। तरर अपि सहिष्णु ना तरु भली सहिष्णु हे इति वाक्य ना ये वाक्य द्वारा तरु जमी तरु को काटले जमी से सहीकि सबकि सहुची सहीकि दौची फल दौची छाई दौची काठ दौची सबकि दौची ठीक से भली भक्त से भली हे। देखो चैतन्य चरितामृत रे यार अनुवाद कौन रहिले, चैतन्य चरितामृत रे यार अनुवाद रहउछन्दि उत्तम हयापना के माने द्रोणाधम, उत्तम हयापना के माने द्रोणाधम, दुई प्रकार सहिष्णुता करे वृक्ष सम, दुई प्रकार सहिष्णुता करे वृक्ष सम। देखो ये गोटे वाक्य दुईट जाक रही प्रणाद पी सुनिचे ना तर रिव सहिष्णु ना ये दुईट जाक गोटे पयार रे तृणादपि कौन ना उत्तम हया आपना के माने तृणाधम, उत्तम ही मध्य निजक तृण ठार हीन बोली विचार करी तृण ठू निम्न विचार करी एवं दुई प्रकार सहिष्णुता करे वृक्ष सम, वृक्ष भली दुई प्रकार सहिष्णुता गुण आचरण करी से उत्तम है कि केमिति निजे तृण ठू हीन हे उत्तम हला पर कौन किए निजक हीन विचार करपर तिलरामु जन उत्तम कौन निजक हीन विचार करना ये तो मुस्किल हेनी तो कि आमको से विचार को नवाक पड़ो। शुद्ध भजन जो हम निरपराध नाम संकीर्तन जो हम से हम आमको से भाव को आने पड़ो, आणले ही भजनटा भी ठीक हम ये पर यही भजन करने कहूँ भजन कल तो ये भावना आसीज स्वाभाविक कि भाव भजन करने कहूँ उत्तम है आपना के माने तृणाहीन, अर्थात साधक सबुबले यही विचार रे मु तृण ठू हीन से गुरुदेव कहते कौन आई एम द लोएस्ट ऑफ द लो, मु सब निम्न केमी विचार करना तृण ठारू आम से दिन आलोचना करा तृण दुई प्रकार सेवा कर प्रत्यक्ष सेवा करोक्ष सेवा कर किसी सेवा कर ये विचार कम से कम हीन भावना आस आम कि सेवा करूँ तृण जी प्रत्यक्ष सेवा करोक्ष सेवा करें कौन करे खाली मुहर कहले हेनी मुहर तो आम कहीदे अंतर से भाव आनी आऊँ अंतर से भाव आसे जाकि भजन हम नचे भजन हम आम भजन होनी कहु कि खाली अक्षर उच्चारण हो भाव भगवान आम जहाँ शुणुले भगवान दृष्टि आकर्षण केन्द्रबिंदु जो हवा प्रभा जहाँ कहला के भाव रही है ना ना तो नाम तो जी कर भगवान सीट अच्छा कह जा बारम्बार नाम कर भगवान सीट अच्छा कि भगवान अच्छा भगवान आम के निजर करा विचार करा पड़ो ना यही भावटा रखा पड़ो जमी प्रहलाद महाराज देखुना प्रहलाद महाराज भाव किभ उत्तम भया आपना कि तृणाधम प्रहलाद महाराज जिते समस्ते आम से दिन आलोचना होता प्रहलाद महाराज कौन वैशिष्ट्य प्रहलाद महाराज भगवान कौन अलौकिक कार्य करते दिन शुणुले
ସବୁ କେତେ ମତ ଆସିଲା, ସମସ୍ତେ ଯାହା କହୁଥିଲେ ସବୁ ଠିକ୍ ଶୁଣିଥିଲେ। ପ୍ରହଲ୍ଲାଦ ମହାରାଜ କ'ଣ ସବୁ ଅଲୌକିକ କାର୍ଯ୍ୟ କରିଥିଲେ, ମାନେ ଭଗବାନ ତାଙ୍କ ପାଇଁ କ'ଣ ଅଲୌକିକ କାର୍ଯ୍ୟ କରିଥିଲେ, କ'ଣ ସବୁ ଅଲୌକିକ ଘଟଣା ଘଟିଥିଲା, କିନ୍ତୁ ପ୍ରହଲ୍ଲାଦ ମହାରାଜଙ୍କର ଭାବଟା କ'ଣ ଥିଲା, ଏତେ ଅଲୌକିକ ଘଟଣା ଘଟିଥିଲା ସେଦିନ କେତେଟା ଆଲୋଚନା ହୋଇଥିଲା, କେତେଟା ଅଲୌକିକ ଘଟଣା ହୋଇଥିଲା ଆଲୋଚନା, ପାଖାପାଖି ପାଖାପାଖି 8-9 ଖଣ୍ଡେ ପଏଣ୍ଟ ଆମର ଆଲୋଚନା ହୋଇନଥିଲା, ସମସ୍ତେ ଗୋଟେ ଗୋଟେ ପଏଣ୍ଟ କହିଥିଲେ। ତ ପ୍ରହଲ୍ଲାଦ ମହାରାଜଙ୍କର ଭାବ କ'ଣ ଥିଲା, ଯଦି ପ୍ରହଲ୍ଲାଦଙ୍କ ପାଇଁ ଯଦି ଏତେ କାର୍ଯ୍ୟ ହୋଇଛି ତାହେଲେ ଆମ ପାଇଁ ତ ହେବ, ଆମେ ଯଦି ଭାବନା କରିଦେବା। ପ୍ରହଲ୍ଲାଦ ଭଗବାନଙ୍କୁ ସବୁ ସମୟରେ ଦେଖୁଥିଲେ, ସବୁଠି ଦର୍ଶନ କରୁଥିଲେ, ପ୍ରହଲ୍ଲାଦ ଭଗବାନଙ୍କର କୃପାକୁ ପ୍ରତି ସମୟରେ ଉପଲବ୍ଧି କରୁଥିଲେ, କିନ୍ତୁ ତାଙ୍କ ଭାବ କ'ଣ ଥିଲା। ଆମର ଯଦି ସେ ଭାବ ଆସିଯିବ ଭଗବାନ ଆମକୁ ସେଇଥିପାଇଁ ଉପଲବ୍ଧିର ବିଶ୍ୱାସ ହେଉନାହାନ୍ତି, ଭଗବାନ ଆମକୁ ଦର୍ଶନ ଦେଉନାହାନ୍ତି, ଏଥିପାଇଁ ଆମେ ଦର୍ଶନ କରୁଛେ ବିଗ୍ରହଙ୍କୁ, ଜୟ ଶ୍ରୀ ଶିବ ନିତାୟ ଶ୍ରୀ ଶ୍ରୀ କୃଷ୍ଣ ରାମ କି ଜୟ। ଭଗବାନଙ୍କ କୃପାକୁ ବର୍ତ୍ତମାନ କ'ଣ କି ଆମର ଉପଲବ୍ଧିର ବିଷୟ ହେଇପାରୁନି, ଭଗବାନ ଦର୍ଶନ ଦେଇଛନ୍ତି ତେଲ ରାମର ଦର୍ଶନ କରିଛ, ଭଗବାନଙ୍କୁ କେବେ ଦର୍ଶନ କରିଛ, କରିନ ଭଗବାନ ଦର୍ଶନ କରିଛ, ସନ୍ତୋଷ ମାଧବ ଭଗବାନ ଦର୍ଶନ କରିଛନ୍ତି, ଗୋସ୍ୱାମୀ ଆଜି ଆସିଲେଣି ଦର୍ଶନ କରିଛନ୍ତି, ଆଚ୍ଛା ଧନ୍ୟ। ଭଗବାନଙ୍କୁ ବିଗ୍ରହ ରୂପେ ତ ଦର୍ଶନ ଆମେ କରୁଛେ, ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଛନ୍ତି କି, ଭଗବାନ ଦର୍ଶନ ଦେବେନି କାହିଁ ଜାଣିଛନ୍ତି, ସିଦ୍ଧାନ୍ତ ଅଛି କାହିଁକି ଭଗବାନ ଦର୍ଶନ ଦେବେନି, ଭଗବାନ ଜାଣିଛନ୍ତି ଆମ ଭାବଟା କ'ଣ, ବହୁତ ଉପଲବ୍ଧିଟା ହେଉନି, ଯଦି ନିରପରାଧ ହରିଭଜନ ହେଇଯିବ ଉପଲବ୍ଧିଟା ହେବ, କିନ୍ତୁ ଭଗବାନ ଏତେ ଶୀଘ୍ର ଉପଲବ୍ଧିର ବିଷୟ ହେବେନି ଆମ ପାଇଁ, କାହିଁକି ଭଗବାନ ଜାଣିଛନ୍ତି ମୁଁ ଯଦି ଆକୁ କିଛି ଭାବ ଦେଇଦେବି, କିଛି ଉପଲବ୍ଧିର ବିଷୟ ଦେଇଦେବି, ଇଏ କ'ଣ ରଖିବ, ଇଏ ସାଙ୍ଗେ ସାଙ୍ଗେ ଫେସବୁକ୍ ହ୍ୱାଟ୍ସଅପ୍ ସବୁଆଡ଼େ ପ୍ରଚାର କରିଦେବ, ମୁଁ ଭଗବାନ ଦେଖିଦେଇଛି ପ୍ରଚାର କରିବି ସବୁଆଡ଼େ, ସେଥିପାଇଁ ଭଗବାନ ଦେଖାଦେବେନି। ଦେଖାଦେବେ କେଉଁ ସମୟରେ କହିଲେ, ମହାରାଜ କୁହନ୍ତି ଦେଖାଦେବେ ଠିକ୍ ମଲାଡ଼, ମାନେ ସିଏ ଆଉ ଉଠିପାରିବନି, ଯେତେବେଳେ ସେ କାହାକୁ କିଛି କହିପାରିବନି ଉଠିପାରିବନି, ସେ ସମୟରେ ତାକୁ ଦେଖାଦେବେ। ପୁଣି ଯଦି ଉପଯୁକ୍ତ ହେଇଥିବ, ସାଧାରଣ ଯଦି ଠିକ୍ କରିଥିବ, ମାନେ ନିଜେ ପ୍ରଚାର କରିବେ, ମାନେ ତୃଣାଦୟୀ ଭାବଟା ସେ ସମୟରେ ଆସିବ ନା, ଆଉ ବର୍ତ୍ତମାନ ଦର୍ଶନ ପାଇଲା ମାନେ ଆଉ ତୃଣାଦୟୀ ଭାବ ଆସିବ ରୁମ୍ ସାମ୍ନାରେ ବୋର୍ଡ଼ ମରା ହେଇଯିବ, ଇଏ ଭଗବତ ଦର୍ଶନ ପ୍ରାପ୍ତ ଅଧିକାରୀ, ଭଗବତ ଦ୍ରଷ୍ଟା, ସଙ୍ଗେ ସଙ୍ଗେ ବୋର୍ଡ଼ ମରା ହେଇଯିବ, ସତ କଥା। ଆମ ସ୍ଥିତି ସେ ଆସି ଭଗବାନ ଆମକୁ ଦର୍ଶନ ଦେଉନାହାନ୍ତି, ଆମେ ଭଜନ ସାଧନ କରୁଛେ ନିଜକୁ ଶୃଙ୍ଖଳିତ କରିବା ପାଇଁ, ଆମର କ'ଣ ପାତ୍ରଟାକୁ ସଜାଉଛେ କେବଳ, ଭାବଟା ଭଗବାନ ଜାଣିଛ ଆମର କ'ଣ ଭାବ ଅଛି, ଶେଷରେ ଦର୍ଶନ ଦେବେ, ଉଠିପାରୁନଥିବ କିଛି କହିପାରୁନଥିବ, ଶେଷ ଦର୍ଶନ ଦେଇକି କୃତାର୍ଥ କରିକି ନେବେ, ଯଦି ନେବେ, ଯଦି ଏ ଭାବରେ ଥିବା ଏ ଭାବଟା ହେଉଛି। ପ୍ରହଲ୍ଲାଦ ଭାବ କ'ଣ ଥିଲା, ପ୍ରହଲ୍ଲାଦ କେତେ ସୁନ୍ଦର, ପ୍ରହଲ୍ଲାଦଙ୍କର ଗୋଟେ ସ୍ତୁତିରେ ପ୍ରହଲ୍ଲାଦଙ୍କର ଭଗବାନ ପ୍ରସନ୍ନ ହେଲେ, ସମସ୍ତେ ଭୟ କରୁଛନ୍ତି ଦେବତାମାନେ, ସମସ୍ତେ ଭୟ କରୁଛନ୍ତି ବ୍ରହ୍ମାଦି ଦେବତାମାନେ, ସମସ୍ତେ ଭୟ କରୁଛନ୍ତି, ସମସ୍ତେ ଭୟ କରି ବିଚାର କରୁଛନ୍ତି, ଆରେ ନୃସିଂହ ଯେଉଁ ଉଗ୍ର ରୂପ ଧାରଣ କରିଛନ୍ତି ତାଙ୍କୁ ପ୍ରଶମିତ କରିବ କିଏ, ଆଉ ଭଗବାନ ଯଦି ରାଗିଛନ୍ତି କ'ଣ ନ କରିବେ, ସେ ଚାହିଁଲେ କ'ଣ କରିଦେବେ, ହିସାବ ନାହିଁ। ଭଗବାନ କ'ଣ କେବେ କ୍ରୋଧ କରନ୍ତି, ଭଗବାନ ଯଦି କରିଛନ୍ତି ମାନେ ସେ ବହୁତ ବଡ଼ ସାଂଘାତିକ ସ୍ଥିତି ନା, ତାଙ୍କୁ ପ୍ରଶମିତ କରିବ କିଏ ସେ କ୍ରୋଧକୁ, ସମସ୍ତେ ପରସ୍ପରକୁ ପରସ୍ପର ଚହାଁଚୁଁ ହେଉଛନ୍ତି, କେହି ଯିବା ପାଇଁ ସକ୍ଷମ ହେଉନାହାନ୍ତି, ଭୟ କରୁଛନ୍ତି, ଲକ୍ଷ୍ମୀଦେବୀ ମଧ୍ୟ ଯାଇପାରୁନାହାନ୍ତି, ଲକ୍ଷ୍ମୀଦେବୀ ବିଚାର କରୁଛନ୍ତି ଏ ବାବାରେ ଇଏ ମୋର ସ୍ୱାମୀ ନୁହଁ, ଯେ ସ୍ୱାମୀଙ୍କର ଏମିତିଆ ରୂପ ତ ମୁଁ କେବେ ଦେଖିନି, ମୁଁ ପାଖକୁ ଯିବିନି, ସେ ଯେଉଁ ନଖ ଗୋଟେ ଯଦି ଚାପୁଡ଼ା ବସିବ ମୋର ଅବସ୍ଥା କ'ଣ ହେବ ମୁଁ ଜାଣିଛି, ମୁଁ ବି ଯିବିନି, ଲକ୍ଷ୍ମୀଦେବୀ ଭୟ କରୁଛନ୍ତି, ସମସ୍ତେ ଭୟ କରୁଛନ୍ତି, ସେ ସମୟରେ ପ୍ରହ୍ଲାଦଙ୍କୁ ପ୍ରେରଣା କରିଛନ୍ତି ବ୍ରହ୍ମାଜୀ, ପ୍ରହ୍ଲାଦ ତୁମେ ଯାଅ, କାରଣ ତୁମ ପାଇଁ ତ ପ୍ରଭୁ ଏ ରୂପ ଧରିଛନ୍ତି, ତୁମେ ଯାଇକି ପ୍ରଭୁଙ୍କୁ କେବଳ ସନ୍ତୁଷ୍ଟ କରିପାରିବ, ତାଙ୍କ କ୍ରୋଧକୁ ପ୍ରଶମିତ କରିପାରିବ। ପ୍ରହ୍ଲାଦ ଯାଇକି ସ୍ତୁତି କରିଛନ୍ତି, ବହୁତ ସୁନ୍ଦର ସ୍ତୁତି, ମୋର ଏ ସ୍ତୁତି ବହୁତ ପସନ୍ଦ, ପ୍ରହ୍ଲାଦଙ୍କର ଏ ପ୍ରଥମ ସ୍ତୁତି ଦୁଇଟି ମୋର ଭାରି ପସନ୍ଦ। ବ୍ରହ୍ମାଦୟ ସୁରଗଣା ମୁନୟଥ ସିଦ୍ଧା ସତ୍ୱଗତାନଗତ ବଚ ସଂପ୍ରବାହୈ ନାରାଧିତୁଂ ପୁରୁଗଣୈ ଅଧୁନା ପିପ୍ରୋ କିଂ ତଷ୍ଟୁମ୍ ଅର୍ହତି ସମେ ହରିରୁଗ୍ର ଜାତେ। ଦେଖନ୍ତୁ ଠିକ୍ ଏଇ ଭାବ ତୃଣାଦ ପିଶୁନିଜନ ଭାବ,
किं तुष्टुम अर्हति समे हरिर उग्र जाते मु आपन कौन स्तुति करी मो भली व्यक्ति आपन कौन बालक किं तुष्टुम आपन मु कौन प्रसन्न करी हरिर उग्र जाते मु उग्र कूल रे असुर कूल रे जन्म होई देख सनातन गोस्वा भाव जहाँ था प्रहलाद भाव से कौन ना ब्रह्मादय सुरगणा मुनयथ सिद्धा सिद्ध स्वामी बहुत सुंदर टीका कही तत्र तावत आत्मन भगवत स्तुताव अनधिकारम एव असंख्य अधिकारन संभावयन आह तत्र तावत आत्मन भगवत स्तुताव अनधिकारम एव असंख्य अधिकारन संभावयन समस्ते भय करना पाखु जावाप नृसिंह पाखु जावाप समस्ते भयभीत अवस्था अच्छा प्रहलाद को जो पठाऊँ प्रहलाद से विचार कर प्रभु मोर कौन योग्यता अच्छे एम समस्ते भय कर सन्तोष यही भाव निजर योग्यता को विचार कर आशंक्य अधिकार संभाव्य निजर अधिकार को सी विचार कर मोर कौन अधिकार अच्छी मोटे छोट बाड़क उग्रकूल जन्म होती मत पठाऊँ कौन एम सब प्रभु सन्तुष्ट करने तृणाद भाव प्रहलाद भावटा से ना विश्वनाथ चक्र ठाकुर से कहते हे दुर्गमम आश्चर्य प्रभो मई कं गुणमालक्ष्य कृपयसी हे प्रभु मई कं गुणमालक्ष्य कृपयसी मत आप कौन मोर कौन गुण देखिक आप मत कृपा करम कृपा कर गुण देखिए आम कृपा कर देख तृणा देवी भावटा कि भाई अच्छा जिन कहते ना निवेदन करी प्रभु तुमार चरणे निवेदन करी प्रभु तुमार चरणे अतीत अधम आमी जाने त्रिभुवने पतित आमी जानी त्रिभुवने आमा सम पापी नाही जगत भीतरे आमा सम पापी जगत भीतरे हम सम अपराधी नाही को संसारे मम सम अपराधी नाही को संसारे निवेदन करी प्रभो चरणे निवेदन करी प्रभो तुमार चरणे देखुना आचार्य मान भाव लाय निवेदन करी प्रभु तुमार चरणे पतित अधम आमी जाने त्रिभुवने प्रभु मुँह पतित मुँह अधम त्रिभुवन समस्ते जानते मुँह अधम मुँह आमा सम पापी ना जगत भितरे मम सम अपराधी नाही को संसारे मो भली पापी जगत भितर केही नहांती मो भली अपराधी संसार भितर केही नहांती प्रभु कौन मु आपन को ए प्रहलाद को भाव से प्रभु आपन कौन स्तुति करी काहेकि ना मो भली स्तुति मु उपयुक्त अधिकारी नुह काहे अधिकारी नुह विचार करछंती काहेकि निजो अधिकारी नुह बोली विचार करछंती कारण से देखुछंती तांको सामने अन्य माने जो माने अछंती सेमान होचन तांगटु बहुत उन्नत एथि विचार करछ निजर अधिकार ने आमे से दिन आलोचना करथिले ना आमे निजो को बड़ बोली काहे कि विचार करछे कारण आमे निजठु कम योग्य संपन्न व्यक्ति सहित निजो को तुलना करछ सब वेळे सेथि निजो को बड़ बोली विचार आछ निजर योग्यता जहा अछि ताठु जहार कम अछि ता सहित निजो को जेहेतु तुलना करछ निजो को बड़ बोली विचार करछे कि आमे जदि निजो को बड़ सहित तुलना करिबा ताले कौन आसो बड़ भाव आसो आसवन प्रहलाद भावटा से प्रहलाद हो देखो महाजन द्वादश महाजन भितर प्रहलाद अच्छा भाव कि देख
ଆମେ ବା ନିଜକୁ ବଡ଼ ସହିତ ତୁଳନା କରୁନେ, ଉଚ୍ଚ ଅଧିକାରୀ ସହିତ ତୁଳନା କରୁନେ, ଉନ୍ନତ ଭକ୍ତଙ୍କ ସହିତ ତୁଳନା କରୁନେ, ଆମେ ନିମ୍ନ ଭକ୍ତଙ୍କ ସହିତ ତୁଳନା କରୁଛେ ନିଜକୁ। ସେଥିପାଇଁ ଭାବୁଛୁ ହଁ ମୋଠୁ କିଏ ନାହିଁ, ଏ ତୁ କ'ଣ ଜାଣିଛୁ, ଏ ତୁ ଜାଣ, ତା'ମାନେ ଆମେ ଅନ୍ୟକୁ କ'ଣ ସେଭଳିଆ ଦେଖିଲେ, ଏଇଟା ହେଉଛି ବହୁତ ବଡ଼ ଖରାପ ସ୍ଥିତି। କରି ପ୍ରଭୁ ତୁମାର ଚରଣେ ପତିତ ଅଧମ ଆମେ ଜାଣେ ତ୍ରିଭୁବନେ। ପ୍ରହ୍ଲାଦ ଭାବ କ'ଣ ଦେଖନ୍ତୁ, ପ୍ରହ୍ଲାଦ କାହିଁକି ଏଭଳି ବିଚାର କରୁଛନ୍ତି, କାହିଁକି ନିଜକୁ ଏଭଳି ଧନ୍ୟ ସ୍ୱଭାବ ବିଶିଷ୍ଟ ବିଚାର କରୁଛନ୍ତି, କାରଣ ସେ ଦେଖୁଛନ୍ତି ସେଠି ଯେଉଁ କ'ଣ ଦେବତାମାନଙ୍କର ମଣ୍ଡଳୀ ଯେଉଁମାନେ ଅଛନ୍ତି ସମସ୍ତେ ଆସି ରହିଛନ୍ତି ନା, ସମସ୍ତେ ତାଙ୍କଠୁ ବହୁତ ଉଚ୍ଚ ସ୍ଥିତିରେ। ପ୍ରହ୍ଲାଦଙ୍କ ସ୍ଥିତି କ'ଣ, ପୁଣି ବାଳକ ବୟସ କ'ଣ ଅଛି ଦେଖନ୍ତୁ, ଏଠି ସେଥିପାଇଁ କହିବେ ସାତ୍ୱିକମପି ନତେ କୃପାୟା କାରଣମ କିଂ ପୁନଃ ସ୍ଥାମସତ୍ତମ ଇତି ଆହ କହିଲେ, ସାତ୍ୱିକମପି ନତେ କୃପାୟା କାରଣମ, ସାତ୍ୱିକତ୍ୱ ମଧ୍ୟ ଆପଣଙ୍କର କୃପାର କାରଣ ନୁହଁ। ଶୁଦ୍ଧ ସତ୍ୟରେ ଆପଣ କୃପା ପାଇବେ, ମାନେ ଆପଣଙ୍କ କୃପାଟା ସେମାନେ ପାଇବେ, କାହିଁକି ସାତ୍ୱିକ ମଧ୍ୟ ଆପଣ କୃପାର କାରଣ ନୁହନ୍ତି, କାରଣ ଏଠି ଯେଉଁମାନେ ଅଛନ୍ତି ଏମାନେ ତ ସବୁ ସତ୍ୟ କହୁଛନ୍ତି ନା, ବ୍ରହ୍ମାଦେବ ସୁରଗଣା ଯେଉଁ କହିଲେ ବ୍ରହ୍ମାଦି ଦେବତାମାନେ, ଏମାନେ ତ ପ୍ରାୟ ସତ୍ୱଗୁଣରେ ଥାଆନ୍ତି, ରଜଗୁଣର ପ୍ରଭାବ ତମଗୁଣର ପ୍ରଭାବ ତାଙ୍କ ପାଖରେ ବେଳେବେଳେ ଆସେ, ଖୁବ୍ କମ୍। ଆମ ପାଖରେ ତ ସବୁ ତିନିଟି ଜାଗା ରହିଛି, ସତ୍ୱଗୁଣ ତ ଖୁବ୍ କମ୍ ଅଛି, ଅଲା ଦୁଇଟା ରହିଛି। ତେଣୁ ଆପଣଙ୍କର କୃପାର କାରଣ ନୁହନ୍ତି। ଆଉ କିଂ ପୁନଃ ତାମସତ୍ତମ ଇତିହାସ, ତାମସ କଥା କ'ଣ କହିବା, ତାମାନେ ମୁଁ ହେଉଛି ତାମସକୂଳ ଜନ୍ମ ନା, ଅଶୋକୂଳ ଜନ୍ମ ହେଇଛି। ସତ୍ୱେଷୁ ଧର୍ମ ଜ୍ଞାନ ତପସ୍ୱ ଏବ ଏକତୟା ଅନନ୍ୟବର୍ତ୍ତିନୀ ମତି ଜେସଙ୍କେ କହିଲେ ନା, ସତ୍ୟକତାନୁଗତୟୋ ବଚସଂ ପ୍ରବାହ, ସତ୍ୟ ଏକତାନୁଗତୟୋ, ଏକତାନୁଗତୟୋ ମାନେ ଅନନ୍ୟବର୍ତ୍ତିନୀ ମତି ଜେସଙ୍କେ, ଯିଏ ସତ୍ୟଗୁଣୀ ରହିଛନ୍ତି ଯାହାର ଅନନ୍ୟବର୍ତ୍ତିନୀ ମୂର୍ତ୍ତି, ସେମାନେ ବି ଆପଣଙ୍କୁ ପାଇବା ମୁସ୍କିଲ ହେଉଛି, ଆପଣ ସେମାନଙ୍କୁ ମଧ୍ୟ କୃପା କରୁନାହାନ୍ତି। ଯଦି କୃପା କରୁଥାନ୍ତେ ଏମାନେ ଭୟ କରୁଥାନ୍ତେ ନା, ଭୟ କରୁଛନ୍ତି ଯିବା ପାଇଁ। ଏମାନେ କେଉଁଠି ନା ସତ୍ୟେଷୁ, ସତ୍ୱରେ ଧର୍ମ ଜ୍ଞାନ ତପସୁ ଏବ ଏକତୟା ଅନନ୍ୟବର୍ତ୍ତିନୀ ମତି ଜୟସାଂ, ଅର୍ଥାତ୍ ଧର୍ମରେ ଜ୍ଞାନରେ ତପସ୍ୟାରେ ଏମାନେ ବହୁତ ଉନ୍ନତ ସ୍ଥିତିରେ ଅଛନ୍ତି, ଏମାନଙ୍କର ମତି ବହୁତ ସୁନ୍ଦର ଭାବରେ ଆପଣଙ୍କ ପାଖରେ ଲାଗିଛି। ଅର୍ଥାତ୍ କେଉଁମାନେ, ଏଇ ଯେଉଁ ବ୍ରହ୍ମା ଆଦୟ ସୁରଗଣା ମୁନୟଥ ସିଦ୍ଧା, ବ୍ରହ୍ମା ଆଦୟ ସୁରଗଣା, ବ୍ରହ୍ମାଦି ଦେବତାମାନେ, ମୁନିମାନେ, ସିଦ୍ଧମାନେ, ଚାରଣମାନେ, ସେଇଠି ତ ସମସ୍ତେ ଆସିଥିଲେ ନା, ଏମାନେ ଆପଣଙ୍କୁ ସ୍ତୁତି କରିପାରୁନାହାନ୍ତି, ଭୟ କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ କ'ଣ ସ୍ତୁତି କରିବି, ଆପଣ କ'ଣ ମୋତେ କୃପା କରିକି କିଛି ଗ୍ୟାରେଣ୍ଟି ଅଛି ନା। କିଂ ପୁନଃ ଦେଖନ୍ତୁ ନିଜର ତୃଣାଦ ବିଶ୍ୱନିଚନ ଭାବଟାକୁ କହୁଛନ୍ତି, କିଂ ପୁନଃ ଅଧର୍ମ ଅଜ୍ଞାନ ବିଷୟ ଭୋଗେ ଏକତା ନ ମତେ ଅବୟମିତି ଭାବ, ଏମାନଙ୍କର ହେଉଛି ଧର୍ମ ଜ୍ଞାନ ତପସ୍ୱ ଏକତା ଅନନ୍ୟବର୍ତ୍ତି ନିମତି, ମୋର ହେଉଛି ଅଧର୍ମ ଅଜ୍ଞାନ ବିଷୟ ଭୋଗେଇ, ଅଧର୍ମରେ ମୋର ମତି, ବିଷୟ ଭୋଗରେ ମତି, ଆଉ ମୁଁ ହେଉଛି ସ୍ୱାଭାବିକ ଅଜ୍ଞାନୀ, ଏକତା ନ ଅର୍ଥାତ୍ ଏଇଥିରେ ଆମର ମତିଟା ହେଉଛି ଅନନ୍ୟବର୍ତ୍ତି ନିମର୍ତ୍ତି, ତେଣୁ ଆପଣ ଆମକୁ କ'ଣ କୃପା କରିବେ। ସେଥିପାଇଁ କହିଲେ ବ୍ରହ୍ମାଦେୟ ସୁରଗଣା ମୁନୟଥ ସିଦ୍ଧା ସତ୍ୟକତାନୁଗତ ପ୍ରବାହ ନାରାଧିତ ପୁରୁଗୁଣୈ ଅଧୁନାପି ପିପୃ, ନାରାଧିତ ପୁରୁଗୁଣୈ ଅଧୁନାପି ପିପୃ, ଅର୍ଥାତ୍ ସେମାନେ ପୁରୁଗୁଣୈ ସମ୍ପୂର୍ଣ୍ଣ ରୂପେ ସେମାନେ ଯୋଗ୍ୟ ହେଇ ମଧ୍ୟ ଅଧୁନାପି ପିପୃ ନ ଆରାଧିତ, ସେମାନେ ଆପଣଙ୍କୁ ଆରାଧନା କରିବା ପାଇଁ ସମର୍ଥ ହେଇ ମଧ୍ୟ, ଯୋଗ୍ୟ ହେଇ ମଧ୍ୟ ଆପଣଙ୍କୁ ଆରାଧନା କରିପାରୁନାହାନ୍ତି, ମୁଁ ଆପଣଙ୍କୁ କ'ଣ ଆରାଧନା କରିବି, ସେମାନେ ଭୟ କରୁଛନ୍ତି ଆପଣଙ୍କ ପାଖକୁ ଯିବା ପାଇଁ। କିଂ ତୋଷ୍ଟୁମ୍ ଅର୍ହତି ସମେ ହରିରୁଗ୍ର ଜାତେ, ପ୍ରଭୁ ମୁଁ ଆପଣଙ୍କୁ କ'ଣ ପ୍ରସନ୍ନ କରିବି, ମୁଁ ତ ହରି ଉଗ୍ର ଜାତେ, ଉଗ୍ର ଅସୁରକୂଳରେ ମୁଁ ଜନ୍ମ ହେଇଛି, ହେ ହରି ହେ ପ୍ରଭୁ ମୁଁ ଆପଣଙ୍କୁ କ'ଣ ପ୍ରସନ୍ନ କରିବି, ପ୍ରଭୁ ମୁଁ ପ୍ରସନ୍ନ କରିପାରିବିନି, ଏଇ ଯେଉଁ ଭାବରେ ଭଗବାନ ପ୍ରସନ୍ନ ହେଇଗଲେ। ଦେଖନ୍ତୁ ଭଗବାନ କେମିତି ପ୍ରସନ୍ନ ହୁଅନ୍ତି, ଆମେ ପ୍ରଭୁବାଦଙ୍କ ସେ ଯେଉଁ ପର୍ବଟକୁ ଆପଣ ଧ୍ୟାନ ଦିଅନ୍ତୁ, ପ୍ରଭୁବାଦ କ'ଣ କହିଥିଲେ, ଦେରଫର୍ ଇଫ୍ ୱାନ୍ ବିକମ୍ ଭେରି ହମ୍ବୁଲ୍ ଆଣ୍ଡ ମିକ୍ ହି କ୍ୟାନ୍ ଇଜିଲି ଆଟେନ୍ ଦ ସ୍ପିଡ୍ ଅଫ୍ କ୍ରିଷ୍ଣ ଇନ୍ ଦ ଏଜ୍ ଅଫ୍ କଲି, ନା ଏଇଟା ନାହିଁ, ଆଟେନ୍ସନ୍ ଯୋଗ ହେଇଥିଲା ତାଙ୍କ ଆଟେନ୍ସନ୍, ହଁ, ବାଇ ହ୍ୟୁମିଲିଟି ଆଣ୍ଡ ମିକ୍ନେସ୍ ୱାନ୍ ଆଟ୍ରାକ୍ଟସ୍ ଦ ଆଟେନ୍ସନ୍ ଅଫ୍ କ୍ରିଷ୍ଣ, ବାଇ ହ୍ୟୁମିଲିଟି ଆଣ୍ଡ ମିକ୍ନେସ୍ ୱାନ୍ ଆଟ୍ରାକ୍ଟସ୍ ଦ ଆଟେନ୍ସନ୍ ଅଫ୍ କ୍ରିଷ୍ଣ, ଏଭଳି ଦୈନ୍ୟ ସ୍ୱଭାବ ବିଶିଷ୍ଟ ହେଲେ ଜଣେ ଭଗବାନଙ୍କର
କ'ଣ ଦୃଷ୍ଟିକୁ ଆଣିପାରିବ ନିଜ ଆଡ଼ୁ। ଏ ଦେଖୁନାହାନ୍ତି ଭଗବାନ ସେଠି ସେ କଥା କହିଲେ, ସେଥିପାଇଁ ଭଗବାନ ତାଙ୍କ ଉପରେ ପ୍ରସନ୍ନ ଥିଲେ ନା। କିନ୍ତୁ ଇଏ କହୁଛନ୍ତି କ'ଣ, କିମ୍ ତୁଷ୍ଟୁମ୍ ଅର୍ହତି ସମେ ହରିରୁଗ୍ର ଜାତେ, କୌଣସି ଯୋଗ୍ୟତା ଆପଣଙ୍କୁ ସନ୍ତୁଷ୍ଟ କରିପାରେ ନା। ତାପରେ ଶ୍ଳୋକରେ କହିବେ, ମନ୍ୟେ ଧନାଭିଜନ ରୂପ ତପସୁତ ଯେ ସ୍ତେଜ ପ୍ରଭାବ ବଳ ପୌରୁଷଂ ବୁଦ୍ଧି ଯୋଗ, ଏ କୌଣସି ଯୋଗ୍ୟତା ଆପଣଙ୍କୁ ପ୍ରସନ୍ନ କରିପାରିବନି। ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସ ଭକ୍ତ୍ୟା ତୁ ତୋଷ ଭଗବାନ ଗଜ ଯୌଥ ପାୟ। ବହୁତ ସୁନ୍ଦର ଶ୍ଳୋକ, ସେ ଶ୍ଳୋକ ବର୍ଣ୍ଣନା କଲେ ତ ସିଏ ପୁରା ଗୋଟେ ଦିନ ପ୍ରବଚନ, ସେ ଶ୍ଳୋକଟା ପୁରା ଗୋଟେ ପୁରା ଦୁଇ ଘଣ୍ଟା ପ୍ରବଚନ ସେ ଗୋଟେ ଶ୍ଳୋକ। ବହୁତ ସୁନ୍ଦର ପ୍ରହ୍ଲାଦ ମହାରାଜ ଦୁଇ ଘଣ୍ଟା କ'ଣ, ସେ କେତେ ଯିବ ଭାବୁଛି ଦୁଇ ଘଣ୍ଟା ହେବ ବୋଲି। ତାପରେ ଯଦି ଆମର ମହାରାଜ ଯଦି କୀର୍ତ୍ତନ କରିବେ ତା ଉପରେ କଥା କୀର୍ତ୍ତନ କରିବେ ମାନେ ତ ସିଏ ପୁରା ସେ ଗୋଟେ ଶ୍ଳୋକ ସେ ସାତ ଦିନ ନେଇଯିବେ, ଏତେ ସିଦ୍ଧାନ୍ତ ଅଛି ତା ଉପରେ। ବହୁତ ସୁନ୍ଦର ମୋତେ ସେ ଦୁଇଟି ଶ୍ଳୋକ ପ୍ରହ୍ଲାଦଙ୍କର ବହୁତ ସୁନ୍ଦର ଲାଗେ। ଆଉ ଭଗବାନ ତ ସେଇ ଦୁଇଟି ଶ୍ଳୋକରେ ତ ଭଗବାନ ପ୍ରସନ୍ନ ହେଇଗଲେ, ଭଗବାନ ସମ୍ପୂର୍ଣ୍ଣ ତାଙ୍କର ଯେଉଁ କ୍ରୋଧ ମୂର୍ତ୍ତି ଥିଲା ଉଗ୍ର ନୃସିଂହ ଶାନ୍ତ ନୃସିଂହରେ ପରିଣତ ହେଇଗଲେ। ଶାନ୍ତ ନୃସିଂହର ଫଟୋ ଦେଖୁନାହାନ୍ତି କେତେ ଆକର୍ଷଣୀୟ, ଉଗ୍ର ନୃସିଂହଙ୍କୁ ଦେଖିଲେ ହୁଏତ କେହି ଭୟଭୀତ ହେଇପାରନ୍ତି, କିନ୍ତୁ ଶାନ୍ତ ନୃସିଂହ ଫଟୋ ଦେଖିଛନ୍ତି ନା, ଶାନ୍ତ ନୃସିଂହ କେତେ ସୌମ୍ୟ ପ୍ରବାଦ କରିଛନ୍ତି, ସୌମ୍ୟ ବହୁତ ସୁନ୍ଦର ଦେଖିବା ପାଇଁ ଶାନ୍ତ ନୃସିଂହ। ଆଉ ସେ ଶାନ୍ତ ହେଲେ କେମିତି, ଏଇ ତୃଣାନ୍ତ ବିଶ୍ୱନିଚ୍ଛନ ଭାବରେ ପ୍ରହ୍ଲାଦଙ୍କର ସେଦିନ ପ୍ରହ୍ଲାଦ ସେଦିନ କହୁଥିଲେ ନା, ଆମେ ସେ ଶୁଣିଲେ ଯେଉଁ ନିବେଦନ କରି ପ୍ରଭୁ ତୁମାର ଚରଣେ, ଅଥିତ ଅଧମ ଆମି ଜାନେ ତ୍ରିଭୁବନେ, ଆମା ସମ ପାପୀ ନାହିଁ ଜଗତ ଭିତରେ, ମମ ସମ ଅପରାଧୀ ନାହିଁ କ ସଂସାରେ। ସେ କହୁଛନ୍ତି ନା, ସେଇ ସବ ପାପ ଆର ଅପରାଧ ଆମେ, ସେଇ ସବ ପାପ ଆର ଅପରାଧ ଆମେ, ପରିହାରେ ପାଇ ଲଜା ସବ ଜାନ ତୁମେ, ପରିହାରେ ପାଇ ଲଜା ସବ ଜାନ ତୁମେ, ନିବେଦନ କରି ପ୍ରଭୁ ମାର ଚରଣେ, କରି ପ୍ରଭୁ ତୁମାର ଚରଣେ, ସେଇ ସବ ପାପ ଆର ଅପରାଧ ଆମି ପରିହାରେ ପାଇ ଲଜ୍ଜା ସବ ଜାନ ତୁମେ। ପ୍ରଭୁ ଆପଣ ଜାଣନ୍ତି ମୁଁ ବହୁତ ବଡ଼ ପାପୀ, ବହୁତ ବଡ଼ ଅପରାଧୀ, ପରିହାରେ ପାଇ ଲଜ୍ଜା ସବ ଜାନ ତୁମେ, ପରିହାରେ ମାନେ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ମଧ୍ୟ ମୋତେ ଲାଜ ଲାଗୁଛି, ମୁଁ ଏତେ ବଡ଼ ଅପରାଧୀ। ଦେଖନ୍ତୁ ଠିକ୍ ଏଇ ଭାବଟା ହେଉଛି କାହାର, ପ୍ରହ୍ଲାଦଙ୍କ ଭାବଟା ଠିକ୍ ସେୟା। ପ୍ରଭୁ ମୁଁ ଉଗ୍ରକୂଳରେ ଜନ୍ମ ହେଇଛି, ପ୍ରହ୍ଲାଦଙ୍କର ଭାବ କିଭଳି, ଆଚ୍ଛା ପ୍ରହ୍ଲାଦ ଏଇଭଳି ଭାବରେ କ'ଣ ସ୍ତୁତି କରିଛନ୍ତି, କିନ୍ତୁ ପ୍ରହ୍ଲାଦଙ୍କୁ ଚିହ୍ନିଲେ କିଏ, ଏ ତ ସାତ ବର୍ଷ ବୟସରେ ଏଇଟା ସ୍ତୁତି କରୁଛନ୍ତି। ପ୍ରହ୍ଲାଦଙ୍କୁ ଚିହ୍ନି ପାରିଥିଲେ ଉନ୍ନତ ବୋଲି। ଦେଖନ୍ତୁ ଆମେ କେଉଁ ପଏଣ୍ଟ ଆଲୋଚନା କରୁଛେ, ଉତ୍ତମ ହେୟା ଆପନାକେ ମାନେ ତୃଣାମ, ଏଇ ପଏଣ୍ଟକୁ ନେଇ ଆଲୋଚନା କରୁଛେ। ଉତ୍ତମ ହେଇ ମଧ୍ୟ ଯିଏ ତୃଣ ଠାରୁ ହୀନ ବୋଲି ନିଜକୁ ବିଚାର କରେ, ପ୍ରହ୍ଲାଦ ବିଚାର କରୁଛନ୍ତି ମୁଁ ହେଉଛି ତୃଣ ଠାରୁ ହୀନ, ଏଇ ଯେଉଁ ଭାବଟା ପ୍ରକଟ କଲେ ହୀନ ବୋଲି ବିଚାର କଲେ। ଆଚ୍ଛା ପ୍ରହ୍ଲାଦ ଯେ ଉତ୍ତମ ପ୍ରମାଣ କ'ଣ, ଯଦି କିଏ ପଚାରିବ କ'ଣ ଦେବ ତାକୁ, ପ୍ରହ୍ଲାଦ ଉତ୍ତମ ବୋଲି ପ୍ରମାଣ କ'ଣ, ଉତ୍ତମ ହେୟା ଆପଣଙ୍କ ମାନେ ତୃଣାଧମ, ଆମେ ଏଇ ପଏଣ୍ଟରେ ପ୍ରହ୍ଲାଦ ଉଦାହରଣଟା ନେଉଛେ, ପ୍ରହ୍ଲାଦ ଉତ୍ତମ ବୋଲି ପ୍ରମାଣ କ'ଣ, କଥା ମାଧ୍ୟମରେ ସୂଚନା ଦିଆ ହେଇଯାଇଛି, ଟିକେ ବୁଦ୍ଧି ଖଟେଇଲେ ବୁଝିପାରିବି, ପ୍ରହ୍ଲାଦ ଉତ୍ତମ ବୋଲି ପ୍ରମାଣ କ'ଣ, ଭଗବାନ ତ ପ୍ରକଟ କରିଛନ୍ତି ବର୍ତ୍ତମାନ, କିନ୍ତୁ ଆହୁରି ସୁଯୋଗ ଅଛି କ'ଣ, ଆଚ୍ଛା ବର୍ତ୍ତମାନ ସିନା ପୂର୍ବରୁ ଏଇ ଲୀଳା ଯଦି ନ ହେଲା ଉତ୍ତମ ବୋଲି ପ୍ରମାଣ କ'ଣ, ଏଇ ଲୀଳାଟା ବର୍ତ୍ତମାନ ଆଲୋଚନା ହେଲା, ଲୀଳା ହେଇଛି ବୋଲି ଆମେ ସେ ଲୀଳାକୁ ନେଇ କହିଦେଉଛୁ ଉତ୍ତମ ବୋଲି, ପ୍ରହ୍ଲାଦ ଉତ୍ତମ ବୋଲି ପ୍ରମାଣ କ'ଣ, ଉତ୍ତମ ହେଇ ସେ ନିଜକୁ ଅଧମ ବୋଲି ବିଚାର କରୁଛନ୍ତି, ଉତ୍ତମ ବୋଲି ପ୍ରମାଣ କ'ଣ, ସବୁଆଡ଼େ ଭଗବାନ ଦେଖୁଥିଲେ ଠିକ୍ ଅଛି, ଆଉ ହଁ ଆଚ୍ଛା ଆଉ
उत्तम बोली सबुठ मुख्य प्रमाण होउछि तांको नारद मुनि सर्टिफिकेट देथिले। नारद मुनि सर्टिफिकेट देनथिले प्रथमे उत्तम बोली मन नै कोन गति कहिलो नारद मुनि केतले सर्टिफिकेट देले उत्तम बोली हाँ मातृगर्भर थिबा समय रे कयाधुंगर गर्भर थिबा समय रे इंद्र आसिले कि नहीं तुम हत्या करिया पई इंद्र जो आसीथिले हत्या करिया पई कारण ये द्वितीय हिरण कसी को जन्म हो वो ए भय रे तो इंद्र आसिले हत्या करिया पई तो इंद्र जो भय भीते कि हत्या करिया पई सेंसेशन नारद मुनि तंग अटकौ छन रे कोन तुम चिन्ह पड़छ ना कि सी अछंदी महाभागवत अछंदी कहितली नै सेठी तो सेठी सूचना दे देथिले होछन उत्तम सेठु प्रमाण मिली जाइए हूँ उत्तम तेणु जड़े महाजन सूचना देखते हूँ उत्तम बोली कि उत्तम भक्त आचरण देखते तृणाध विश्वनिचन भाव उत्तम हया आपना के माने तृणाधम ठीक से भाई यही भावटा मत बहुत भल लगे ये दुईज भाव विभीषण आउ हनुमान विभीषण केत भक्त आम से शुणुले ना राक्षस कूल जन्म हो गंध राम दरबार आसी बसार सुजोग पाई हनुमान बानर कूल जन्म हो गंध कौन भगवान श्रेष्ठ भक्त होते दुईज भाव देखते कि भाई रामचंद मानस से कथा बर्णना ही जो हनुमान जाइंट माँ सीता ठाब करने लंकागढ़ जाते पहुँचे बहुत सुंदर बर्णना अच्छी से प्रसंग आम बाहर से आलोचना कर जदि आमर तो विभीषण पाखे मिसी अटकी जा हनुमान जा छदम वेश ब्राह्मण वेश धरी जा विभीषण पाखे जा अटकी गले कारण विभीषण कौन करभीषण शेष प्रभु नाम करभीषण जो नाम कर हनुमान देखिए आश्चर्य विभीषण पूरा प्रेम सहित हरे कृष्ण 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 हरे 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 राम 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 हरे हरे विभीषण नाम को देखिक हनुमान जान दे कह बाबारी लंकापुरी भितर ये असुर गड़ भितर कई जन भक्त अच्छा शुद्ध नाम आम को शुणी से अटकी गले देखिले विभीषण अच्छा देखी भारी खुशी कह अरे जा हुए भितर भक्त अच्छा सीट जा मिसले बहुत सुंदर लीला अच्छे आप पढ़ी ने केवल से दुज भावटा कौन आम आलोचना करुचे प्रशंसा करा भजन कर भक्ति कर बहुत सुंदर कितने विभीषण से कौन कहते विभीषण कहते मुझ भक्त आपत कहते भक्त मुझ नाम करुच्छी भक्त बोली भावुं भक्त नहीं भाव तृणादेवी भाव तृणादेवी सुनिचन भाव विभीषण से कहते तामस तन किछो साधन नाही प्रीति न पद सरोज मन माही से भी कहले तामस तन किछु साधन नाही तामस सर आमा सम पापी नहीं जगत भितर शुणिले पा आशेषन भाव देखते तम सम अपराधी नहीं को संसारी विभीषण कहते हैं तामस तन किछु साधन नाही तामस सर पाई राक्षस कूल जन्म होते ना सी विचार कर राक्षस कूल जन्म हो तामस तन किछु साधन नाही प्रीति न पद सरोज मन माही भगवान पाद पद्म मोर कौन प्रीति ना मत कौन आप भक्त बोली कहते कौन श्रेष्ठ भक्त बोली विचार किंतु आज मु बुझी पारुची जे मोर भगवान को पाइबार रास्ता खोलीगला मु निश्चित भगवान प्राप्त होगी कहीं ना मु उन्नत भक्त को भेटिली सी हनुमान कहते आप उन्नत भक्त हनुमान छदमश जाइंट कहे मुझे साधु को देखिली भक्त को देखिली ब्राह्मण को देखिली तेणु उन्नत भक्त को देखिली बर्तमान मोर विश्वास आसुनाथ दर्शन पाइबी प्रभु दर्शन पाइबी भगवान को दर्शन पाइबी जो ये भावुं से समय हनुमान कहते अरे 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 मुझे भावुची ये बड़ भक्त मुझे भावुची ये कौन मत बड़ भक्त कही सारे ये हूँ मुझे बड़ भक्त हनुमान से कहते देखते कौन हनुमान कहते अरे अरे आपण कौन भावुंत मुझ बड़ भक्त बोली मुझ बड़ भक्त नुह अच्छा हनुमान बड़ भक्त नुहति हनुमान भाई भक्त किए अच्छी कहले जगत रासत्व भाव को जदि पूरा
ଦୃଢ଼ତାର ସହିତ ଯଦି କିଏ ଧାରଣ କରିଥାନ୍ତି ତାହେଲେ ହନୁମାନଙ୍କ ଭଳି କେହି ହେବେନି, ସେ ତ ଦାସତ୍ୱ ଭାବର କ'ଣ ଅଧିକାରୀ ଯାହା କୁହାଯାଏ। କିନ୍ତୁ ହନୁମାନଙ୍କର ଭାବ କିଭଳି ଦେଖନ୍ତୁ, ହନୁମାନ କହୁଛନ୍ତି କହୁ ବଚନ ମେ ପରମ କୁଲୀନା କପି ଚଞ୍ଚଲ ସବହି ବିଧିହୀନା ପ୍ରାତଲେ ଜୋ ନାମ ହମାରା ତେହି ଦିନ ତାହି ନ ମିଲେ ଆହାରା। ହନୁମାନ ଭାବ କିଭଳି ଦେଖନ୍ତୁ, କହୁଛନ୍ତି ଆପଣ ମୋତେ କହୁଛନ୍ତି କହୁ ବଚନ ମେ ପରମ କୁଲୀନା, ଆପଣ ବଚନ କହୁଛନ୍ତି ମୁଁ ପରମ କୁଳୀନ ବ୍ରାହ୍ମଣ, ଏ ମୋତେ ଚିହ୍ନି ନାହାନ୍ତି ଆପଣ, ମୁଁ ଛଦ୍ମ ବେଶରେ ଆସିଛି। ଆପଣ କିଏ? ନା କପି ଚଞ୍ଚଲ ସବୁ ହି ବିଧି ହି ନା, ମୁଁ ହେଉଛି କପି, ବାନର କୂଳରେ ମୁଁ ଜନ୍ମ ହେଇଛି। ସବୁ ହି ବିଧି ହି ନା, ସବୁ ବିଧି ହୀନ, କୌଣସି ବିଧି ନାହିଁ ଆମର। ଭୋଜନ କଲେ ମଧ୍ୟ ମୁଖ ପ୍ରକ୍ଷାଳନ କରିବା ମଧ୍ୟ ଆମେ ଜାଣିନୁ, ଆପଣ କ'ଣ କହୁଛନ୍ତି ଆମେ ବଡ଼ ଭକ୍ତ। ସବୁ ହି ବିଧି ହି ନା, ଆଉ ବାନରମାନଙ୍କ କଥା କ'ଣ ଆଉ କୁହାଯିବ, ବାନରମାନଙ୍କର କିଛି ବିଧି ଅଛି ନା? ହନୁମାନ କେତେ ନିଜକୁ କେତେ ଦୈନ୍ୟ ସହିତ ବିଚାର କରୁଛନ୍ତି, ସବୁ ବିଧିରୁ ମୁଁ ବହିର୍ଗତ, ଆମର କୌଣସି ବିଧି କୌଣସି ନିୟମ ମାନୁନା। ଭକ୍ତମାନଙ୍କର ଦେଖନ୍ତୁ କେତେ ଦୈନ୍ୟ ଭାବ। ଆଉ କ'ଣ କହୁଛନ୍ତି, ପ୍ରାତ ଲେଇଜ ନାମ ହମାରା, ଯେ ପ୍ରାତଃ ସମୟରେ ସକାଳୁ ସକାଳୁ ଯିଏ ଆମ ନାମ ନେବ ସେଦିନ କ'ଣ ହେବ, ସେହି ଦିନ ତାହିଁ ନ ମିଲେ ଆହାରା, ସେଦିନ ତାଙ୍କୁ ଖାଇବାକୁ ମିଳିବନି। ଯଦି ଆମକୁ କିଏ ସ୍ମରଣ କରିଛି ସକାଳୁ, ଆମ ନାମ ଯଦି କିଏ ନେବ ସକାଳୁ, ତାହେଲେ ତାକୁ ଖାଇବାକୁ ମିଳିବନି। ଆଚ୍ଛା ଆମେ ଯଦି କ'ଣ ଲକ୍ଷ୍ମଣ ବାବା, ଆମେ ଯଦି ସକାଳୁ ହନୁମାନଙ୍କ ନାମ ନେବା ଖାଇବାକୁ ମିଳିବ ନା ନାହିଁ? ଆସିକି କାହିଁ ନାହିଁ କଲେ? ସେ କହୁଛନ୍ତି ବାନରମାନଙ୍କୁ ଯଦି ସ୍ମରଣ କରିବ ତାହେଲେ ଖାଇବାକୁ ମିଳିବନି। ସିଏ ଯେଉଁ କହିଛନ୍ତି ଅଲଗା ବାନର ହେଇପାରନ୍ତି, କିନ୍ତୁ ପ୍ରକୃତରେ ବାନର କୂଳକୁ ଧନ୍ୟ କରିଦେଲେ ବା ହନୁମାନ, ବାନର କୂଳକୁ ହନୁମାନ ଧନ୍ୟ କରିଦେଇଛନ୍ତି ନା? ଆଉ ସବୁ ବାନରମାନେ ମଧ୍ୟ ଲାଗିଥିଲେ ନା ଭଗବାନଙ୍କ ସେବାରେ? ଭଗବାନ କେତେ ସୁନ୍ଦର, ଭଗବାନଙ୍କର ମାନେ ଭକ୍ତଙ୍କ ପ୍ରତି ଭାବଟା କିଭଳି, ଭଗବାନଙ୍କ ପାଖରେ ଯଦି ଆମେ ଯଦି କ'ଣ ସେଇ ଭାବରେ ରହିବା, ନିଜକୁ ଏଇ ତୁଳନା ବିଭିନ୍ନ ଭାବରେ ଯଦି ନିଜକୁ ଛୋଟ ଭାବରେ ଯଦି ରଖିବା, ତାହେଲେ ଭଗବାନ ଆମକୁ ବଡ଼ କରିବେ। ବଡ଼ ଆମେ ତ ବଡ଼ ହେବାର ଉଦ୍ଦେଶ୍ୟ ନୁହଁ, ଭଗବାନ ପ୍ରକୃତରେ ବଡ଼ କରନ୍ତି। ପ୍ରଭୁପାଦ କ'ଣ ବଡ଼ ହେବା ପାଇଁ ଚାହିଁଥିଲେ କି? ନା ଭକ୍ତିମନ ଠାକୁର ବଡ଼ ହେବା ପାଇଁ ଚାହିଁଥିଲେ, ନା ଗୁରୁଦେବ ବଡ଼ ହେବା ପାଇଁ ଚାହିଁଛନ୍ତି, ନା ଆଚାର୍ଯ୍ୟମାନେ ବଡ଼ ହେବା ପାଇଁ ଚାହିଁଛନ୍ତି? ଭଗବାନ ତାଙ୍କୁ ବଡ଼ କରିଦେବେ, ଯେମିତି ଆମେ ସେ ବିଷୟରେ ତ ଆଲୋଚନା କରିସାରିଛେ, ମାଧବେନ୍ଦ୍ର ପୁରୀଙ୍କ କଥା। ସେ କ'ଣ ବଡ଼ ହେବା ପାଇଁ ଚାହୁଁଥିଲେ କି? ଚାହୁଁନଥିଲେ, କିନ୍ତୁ ଭଗବାନ ତାଙ୍କୁ ବଡ଼। ଆଜି ବଡ଼ ଭାବନା ରହିଛି ସବୁବେଳେ, ତାକୁ କ'ଣ କରିବେ ଭଗବାନ, ସେଇଟା ବିଚାର କରିନେବେ ଆପଣ। ଯିଏ ବଡ଼ ଭାବନାରେ ସବୁବେଳେ ରହୁଛି, ମୁଁ ବଡ଼, ମୁଁ ସମ୍ମାନ ପାଇବା ଉଚିତ, ମୁଁ ଶ୍ରେଷ୍ଠ, ମୁଁ ଜ୍ଞାନୀ, ମୁଁ ଧନୀ, ମୁଁ ଉଚ୍ଚ ଅଧିକାରୀ, ମୁଁ ବଡ଼ କ୍ୱାଲିଫାଏଡ୍ ପର୍ସନ୍, ଯିଏ ଏଭଳି ବିଚାର, ଯିଏ ବଡ଼ ଭାବନା, ବଡ଼ ଭାବନାରେ ଯିଏ ରହୁଛି ସିଏ ଭଗବାନଙ୍କଠୁ କେତେ ଦୂରରେ, ତା ସ୍ଥିତି କ'ଣ, ନିଜେ ନିଜେ ଆମେ ବିଚାର କରିବା ଉଚିତ। କଥା ବିଶ୍ରାମ ଦେବା, ପରବର୍ତ୍ତୀ କଥା ଆସନ୍ତାକାଲି ଶୁଣିବା, ଆସନ୍ତାକାଲି ପରବର୍ତ୍ତୀ ଯିବା। ଏଇ ରହିବ ତୃଣାନ୍ତ ବିଷୟ ନିଚନ ତରିବ ସେ ଶୁଣାଇ ରହିବ, କେତେ ସୁନ୍ଦର ସୁନ୍ଦର ସବୁ ଭାବ ରହିଛି। ସେଥି ଆମେ କଥା ଆରମ୍ଭରୁ ଯାହା ଶୁଣିଥିଲେ, ଶିକ୍ଷାଷ୍ଟକମ୍, ଶିକ୍ଷା କରିବା ପାଇଁ ଅଛି। ପ୍ରତି ଜିନିଷ ଆମେ ଶିକ୍ଷା କରୁଛେ, କେମିତି ଖାଇବା, କେମିତି ଗାଡ଼ି ଚଲାଇବା, କେମିତି କ୍ରିକେଟ୍ ଖେଳିବା, ପିଲା ସବୁ ଶିଖୁନାହାନ୍ତି? କେମିତି ଖେଳିବେ ଶିଖୁଛନ୍ତି, କେମିତି ନାଚ କରିବେ ଶିଖୁଛନ୍ତି, କିନ୍ତୁ ସବୁ ଶିଖୁଛ, କେମିତି ଭକ୍ତି କରିବ କ'ଣ ଶିଖିବାନି? ଆଉ ଭକ୍ତି କରିବା କେମିତି ଯଦି ନ ଶିଖିବା, ତାହେଲେ ଭକ୍ତ କେମିତି ହେବା? କେମିତି ସୁସ୍ଥ ଭାବେ ଭକ୍ତି ଆଚରଣ କରିବା, କେମିତି ଭକ୍ତ ହେବା? ସେଇଥିପାଇଁ ମହାପୁରୁଷ ଶିକ୍ଷା ଦେଲେ, ଶିକ୍ଷା ଅଷ୍ଟକମ୍, ପୁଣି ଆଠଟା ଶ୍ଳୋକରେ ସବୁ ଶିକ୍ଷାକୁ ସନ୍ନିହିତ କରିକି ଜଗତବାସୀଙ୍କ ପାଇଁ ଛାଡ଼ିଦେଲେ। କହିଲେ ଆଠଟା ଶ୍ଳୋକକୁ ଆସ୍ୱାଦନ କର, ଭକ୍ତ ହୁଅ, ଭକ୍ତି ଯାଜନ କର, ଭଗବାନଙ୍କର ପ୍ରିୟ ହୁଅ, ଭଗବାନ ପାଖକୁ ଚାଲ। ସ୍ୱୟଂ ଭଗବାନ ସିଏ କହୁଛନ୍ତି ଚାଲ ଭଗବାନ ପାଖକୁ, ତେଣୁ ଆମେ ସମସ୍ତେ ସେଭଳି ବ୍ରତି ହେବା ଉଚିତ, ସେଭଳି ଏହି ଶିକ୍ଷାଷ୍ଟକମ୍କୁ ଆସ୍ୱାଦନ କରି ନିଜକୁ ସେଭଳି ଶୃଙ୍ଖଳିତ କରିବା ପାଇଁ ପ୍ରୟାସ କରିବା ଉଚିତ, ତେବେ ଯାଇ ଭଗବାନଙ୍କ କୃପା ଆମେ ନିଶ୍ଚିତ ପ୍ରାପ୍ତ ହେବା। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ୍ କି।
सच्चिदानंद श्री श्री भक्ति विनोद ठाकुर की श्रील प्रभुपाजी महाराज की पतित पावन श्रील गुरुदेव की जे अनंत गुड़ी वैष्णव वृंद की संवेद गौर भक्त वृंद की निताय गौर आनंदे हरि हरि बोल। श्रीदेव कहला बा पुमान से श्लोक आम शुणिले ना हृदय माध्यम सुलभ सुदुर्लभ प्लव सुकल्प गुरुकर्णधारम गुरु ग्रहण एटा आम आम भक्ति मार्ग आस गुरु ग्रहण कथ कौ बाहर लोग जानते गुरु ग्रहण कथ से जेहेतु जाणी ना गुरु स्थिति कौन क्यों गुरु पाखक जी से कौन ज्ञान परिसर भितर आसनी से जानती गुरु बिना मुक्ति ना ये जानते सब लोग जानते जो मैंने बिलकुल अज्ञ से जानि ना आम जनाऊे प्रसार द्वारा से जानते कि मनुष्य जीवन को सार्थक करेंगे पुमान भवाब्धि न तरे स्वात्मा भवाब्धि भवसागर को तेरे जब से न चाहूँ से आत्महत्या गला आ खाली सुशांत सिंह राजपूत आत्महत्या करनी जी भवसागर को तरिया न चाहूँ सी आत्महत्या करवान कही एकादश खंड भागवत शुणल बा कौश लोक भवसागर को जी तरिया से समस्त गोटे गोटे सुशांत सिंह राजपूत तेणु विचार करनु आवश्यक कौन कर आत्महत्या कर कला भली कौन आत्महत्या कर लाइफ टा से आत्महत्या कर भवसागर को चाहूनि से आत्महत्या कर मनुष्य जीवन टा गला ना से आत्महत्या गला मनुष्य जीवन टा पाइला व्यवहार कर पार्लानी आत्महत्या गला तेणु भक्ति मार्ग को जी न आसी सीए गोटे गोटे सुशांत सिंह राजपूत बुझापी जेहतु एटा उदाहरण दि जाऊँ ठीक अच्छे हाँ जापार ना साधु सकते जानवे बुझे से तो सीटा हूँ इस्कन भक्त दायित्व समस्त दायित्व आसो ये आसो तर दिवस वैष्णव कहीं शुणा ये केते दिन जाऊँ देखो आउ तो तीन दिन मात्र रहा हाथ में तीन दिन पर तो जगन्नाथ रथयात्रा रथयात्रु बाहुड़ा तो अलग क्लास हे बाहुड़ा पर पुणी ये चलिए ठीक अच्छे जय श्री प्रभुपा जय श्री